সমস্ত দর্শক ইগনোর বিএ 4132 কোর্স কু বহুত বহুত স্বাগত। আমি আজ 12 নম্বর ইউনিট আলোচনা করিবা, যোথেরে যাহার বিষয়বস্তু হেলা মামুদ গজনীর মামুদ ও মোহাম্মদ ঘোরি ঘোরির মোহাম্মদ। এমানক বিষয়ে আলোচনা করিবা আগুরু মু টিকে সামান্য সূচনা দেবা পাই চাহিবি। গতকালি আমি আলোচনা করিছিলে আরবীয় মানকর সিন্ধু আক্রমণ, সে হচ্ছে মুসলমান মানকর প্রথম ভারত ভিতরে অনুপ্রবেশ। মানে রাস্তা পিটাই দেলে মোহাম্মদ বিন কাসিম বা আরবীয় মানে ভারত। তারপরে কালক্রমে গজনী আসিলে, ঘোরি আসিলে, সেমানক বিষয়ে আমি আজ আলোচনা করিবা। এগারো ও বারো খ্রিস্টাব্দরে তুর্কী মানে মধ্য এশিয়ারে এক সুদৃঢ় আসন জমাই সারিছিলে। তুর্কী মানে মধ্য এশিয়ারে সেমানে তাঙ্কর এ ভারত কথা পড়ুনি, মু টিকে সূচনা দৌছি তাঙ্কর পূর্ব অবস্থা। তুর্কী ঠারে সেমানে তুর্কী মানে মধ্য এশিয়ারে সেমানকর প্রাদুর্ভাব বৃদ্ধি করিয়া পাই লাগিল। সেইটি জোড়ায় রাজবংশ লোক লোচনকে আসিলা বা বিস্তৃতি লাভ কলা বা ইম্পর্টেন্স পাইলা, সে হচ্ছে গজনী আও ঘোরি। ঘোরি হচ্ছে গোটে অঞ্চলর নাম, গজনী হচ্ছে গোটে অঞ্চলর নাম। তাঙ্ক অঞ্চল নাম অনুসারে তাঙ্কু আমি নামিত করেছো। ধীরে ধীরে কোন হলা মধ্য এশিয়ারে সমস্ত যে যাহাকু চৌদপা হওয়াকু লাগে পরস্পর সহিত যুদ্ধ লাগে, ফলে যে টিকে দুর্বল পড়ে গেলে সেমানে দবি গেলে কিংবা সেমানে সম্প্রসারিত হওয়াকু লাগিলে, যে জিতিলে সে তাঙ্কর সাম্রাজ্য বৃদ্ধি করিয়া পাই লাগিল। তেমন মধ্য এশিয়ারু সেমানে ধীরে ধীরে দক্ষিণ পূর্ব আড়কু গতি করিবাকু লাগিলে, দক্ষিণ পূর্বরে ভারত পড়ে। এমনি সেমানে সেআড়ু পেলি হয়ে হয়ে আসিলে, তারমানে সেটু কিছু আইদ সম্প্রসারিত হয়েকি আসিলে কিংবা ধক্কা খাই খাই ভারত আড়কু আসিলে। ধীরে ধীরে কালক্রমে সমস্তঙ্কর জনসংখ্যা বঢ়িলা, আবাসস্থলীর অভাব দেখা দেলা, ফলরে সেমানকর সাম্রাজ্য লিপ্সু বি বঢ়িল। এমনি সেমানে ধীরে ধীরে ভারত কাবুল আফগানিস্তান এই সব অঞ্চলে আসিকি পৌঁছি গেল। শরৎচন্দ্র ঐতিহাসিক শরৎচন্দ্র কহতি আলপজ্জেন নামক জনে রাজা, সে প্রথমে গজনী সাম্রাজ্য গজনী ঠারে স্থাপন করতে, কিন্তু সেতবেলকু চেঙ্গিস খান মধ্যে চেঙ্গিস খান দুর্দশ মঙ্গল সে বারম্বার আক্রমণ করুছিলে বিভিন্ন স্থান, তেমন তাঙ্কর আক্রমণকু ডরিকি সে ধীরে ধীরে ভারত আড়ে মুহাঁ আনলে। সেমানক পাখর আসেট হচ্ছে তাঙ্কর সম্বল ছিল সেতবে উচ্চমানর ঘোড়া, উচ্চমানর ঘোড়ার অধিকারী সেমান ছিল বা সেমান ট্রেড করুছিলে ঘোড়া মানুষ, এবং এখন বিভিন্ন স্থানকে রপ্তানি করে ভাল পয়সা সেমানে আয় করুছিলে। আউ গোটে বড় তাঙ্কর ব্যবসায় থিলা ক্রীতদাস ব্যবসায়, তো ক্রীতদাস সংগ্রহ করে বিভিন্ন স্থানে বিক্রি করুছিলে। সেতবে ক্রীতদাস প্রথা প্রচলিত ছিল, লোকমানে কিনা বিকা হচ্ছিল। এমনি গোটে আফগানিস্তানর গোটে অঞ্চল যেথেরে 34টা প্রদেশ ছিল, সেটি
ଗଜନୀ ଗଜନୀ ମାନେ ଆସିକିରି ପହଞ୍ଚିଗଲେ। ଏ ଅଞ୍ଚଳ ଗୋଟେ ମୁଖ୍ୟ ପ୍ରାଧାନ୍ୟ ହେଉଛି, ଏ ଅଞ୍ଚଳରେ ପ୍ରଚୁର ଲୁହା ପଥର ପାହାଡ଼ ଦେଖିବାକୁ, ଉନ୍ନତ ମାନର ଲୁହା। ଏଠୁ ସେମାନେ ଲୁହା ପଥର ସଂଗ୍ରହ କରି ଉନ୍ନତ ମାନର ଅସ୍ତ୍ରଶସ୍ତ୍ର ତିଆରି କରିପାରୁଥିଲେ। ଆଫଗାନିସ୍ତାନର ଏଇ ଅଞ୍ଚଳ ଯେତେବେଳେ ତାଙ୍କ ଅଧୀନକୁ ଆସିଲା, ସେମାନେ ଲୁହା ପଥର ଖଣି ପାଇଗଲେ। ସେମାନେ ଏଠୁ ଉନ୍ନତ ଧରଣର ସୁଦୃଢ଼ ଅସ୍ତ୍ର ସବୁ, ବିଭିନ୍ନ ପ୍ରକାର ଅସ୍ତ୍ର ତିଆରି କରିବାକୁ ଲାଗିଲେ। ତାଙ୍କର ସେତେବେଳେ ଏକମାତ୍ର ଜୀବିକା ଥିଲା ଯୁଦ୍ଧ କରିବା ଏବଂ ଲୁଣ୍ଠନ କରିବା, ତେଣୁ ଅସ୍ତ୍ରଶସ୍ତ୍ର ତାଙ୍କର ଏକାନ୍ତ ଆବଶ୍ୟକ ପଡ଼ୁଥିଲା। ସେଇ ସମୟରେ ମାମୁଁ ଗଜେନୁ ଆସିକିରି ଘୋରିମାନଙ୍କୁ ମଧ୍ୟ ପରାହିତ କରିଥିଲେ। ଇଏ ହଉଛି 1020 ଖ୍ରୀଷ୍ଟାବ୍ଦର କଥା, ଯେତେବେଳେ ଘୋରିମାନେ ପରାସ୍ତ ହେଇଥିଲେ। କିନ୍ତୁ ଘୋରିମାନଙ୍କୁ ସେତେବେଳେ ଘୋରିମାନଙ୍କର ଇମ୍ପୋର୍ଟାନ୍ସ ଆସିନଥିଲା। ଗଜେନିଜ ମାନେ ପ୍ରଥମେ ଭାରତ ଦିଗରେ ଅଗ୍ରସର ହେଇ ଆସୁଥିଲେ, ବା ଏମିତି କହିପାରିବା ସେମାନେ ବାଧ୍ୟ ଥିଲେ ଭାରତ ଆଡ଼େ ଆସିବା ପାଇଁ। ତାଙ୍କର ଉଦ୍ଦେଶ୍ୟ ଥିଲା ପ୍ରଚୁର ଅର୍ଥ, ଆଉ ଯେମିତି ଆରବୀୟ ମାନେ ପ୍ରଚାର କରିସାରିଥିଲେ ବା ମଧ୍ୟ ଏସିଆରେ ବଡ଼ ପ୍ରସାର ପ୍ରଚାର ପ୍ରସାର ଥିଲା ଯେ ଭାରତ ହଉଛି ସୁନେ କି ଚିଡ଼ିଆ, କୌଣସି ମତେ ଭାରତରେ ପହଞ୍ଚିଗଲେ ପ୍ରଚୁର ଧନ ସମ୍ପତ୍ତିର ମାଲିକ ହେଇପାରିବେ ବୋଲି ତାଙ୍କର ବିଶ୍ୱାସ ଥିଲା। ତାକୁ ଗୋଟେ ସହଯୋଗ ମିଳିଲା, କଣ 20,000 ଯୋଦ୍ଧା ସ୍ୱତଃପ୍ରବୃତ ହେଇକିରି ଇସଲାମ ଧର୍ମରେ ଦୀକ୍ଷିତ ହେଇ ଆସିକିରି ଗଜେନୀ ମାମୁଦଙ୍କ ପାଖରେ ଉପସ୍ଥିତ ହେଲେ। ସେମାନେ ନିଜକୁ ଅଫର କଲେ, ସେ ନିଜକୁ ତାଙ୍କ ଡିସ୍ପୋଜାଲରେ ଛାଡ଼ିଦେଲେ ଯେ ଆମକୁ ଧର୍ମ ପ୍ରଚାର ପାଇଁ ବିନିଯୋଗ କରାଯାଉ, ଧର୍ମ ପ୍ରଚାର ପାଇଁ ଯୁଦ୍ଧ କରିବେ। ତେଣୁ ଏ 20,000 ଡେଡିକେଟେଡ୍ ଯୋଦ୍ଧା ତାଙ୍କ ଡିସ୍ପୋଜାଲକୁ ଆସିଲେ। ତେଣୁ ଇଏ ଗୋଟେ ବଡ଼ ଆସେଟ୍ ହେଲା ତାଙ୍କର, ସେ ଏଣିକି ସାହସ କଲେ ଆଗକୁ ଆଗକୁ ମାଡ଼ିଯିବା ପାଇଁ। ଗଜେନୀର ପୂର୍ବ ଇତିହାସ, ଆମେ ଗଜେନୀର ପୂର୍ବ ଇତିହାସ ସମାନ ଆଲୋକପାତ କରିବା। ଗଜେନୀର ପ୍ରଥମ ରାଜା ହେଲେ ଆଲ୍ପଜିତ, ଯେ ନିଜକୁ 963 ଖ୍ରୀଷ୍ଟାବ୍ଦରେ ସ୍ୱାଧୀନ ସୁଲତାନ ଭାବେ ନିଜକୁ ପରିଗଣିତ କରିଥିଲେ। ସେତେବେଳେ ହଉଥିଲା କଣ, ଯିଏ ସୁଲତାନ ହଉଥିଲେ ତାକୁ ଖଲିଫା ସମ୍ମତି ପ୍ରଦାନ କରୁଥିଲେ, ରେକଗ୍ନିସନ ଦଉଥିଲେ। ତେଣୁ ଆଲ୍ପଜେନକୁ 963 ମସିହାରେ ସୁଲତାନ ହବାର ସାର୍ଟିଫିକେଟ ମିଳିଥିଲା। ତାଙ୍କ ପରେ ପରେ 977 ତାଙ୍କ ପୁଅ ସୁବକତ ଜୈନ, ତାଙ୍କ ପୁଅ ସୁବକତ ଜୈନ ଭାରତ ତ ଆସିନଥିଲେ, ପଞ୍ଜାବ ପର୍ଯ୍ୟନ୍ତ ଅଗ୍ରସର ହେଇଥିଲେ। ପଞ୍ଜାବ ପୂର୍ବରୁ ସେ ହିନ୍ଦୁ ସାହି ଅଞ୍ଚଳରେ ଅବସ୍ଥାନ କଲେ। ସେତେବେଳେ ହିନ୍ଦୁ ସାହିର ରାଜା ଥିଲେ ଜୟପାଳ। ଜୟପାଳ ଆଙ୍କୁ ବିରୋଧ କରିନଥିଲେ, ବରଂ ଆଶା କରିଥିଲେ ଆଙ୍କ ସହିତ ବନ୍ଧୁତ୍ୱ କଲେ ତାଙ୍କର ସୀମା ରାଜ୍ୟ ସୀମାବର୍ତ୍ତୀ ରାଜ୍ୟ ସୁରକ୍ଷିତ ହେଇପାରିବ, ଓ ଏମାନେ ଯେହେତୁ ବୈଦେଶିକ ଏମାନେ କିଛି ଧନ ସମ୍ପତ୍ତି ନେଇ ଫେରିଯିବେ। କିନ୍ତୁ ଘଟଣା ହେଲା ଓଲଟା, ସୁବକ ଜୈନ ଆକ୍ରମଣ କଲେ ଜୟପାଳଙ୍କୁ 1001 ଖ୍ରୀଷ୍ଟାବ୍ଦରେ। ଗୋଟେ ଭୀଷଣ ଯୁଦ୍ଧ ହେଲା ଜୟପାଳ ଓ ସୁବକ ଜୈନଙ୍କ ଭିତରେ। ଏ ଯୁଦ୍ଧରେ ଜୟପାଳ ପରାସ୍ତ ହେଲେ। ପରାସ୍ତ ହେଲା ପରେ ସୁବକ ଜୈନ ବା ଗଜେନୀ ମାନଙ୍କର ସାମ୍ରାଜ୍ୟ ପଳେଇ ଆସିଲା ପେଶୱାର ୱା ହିନ୍ଦ ପର୍ଯ୍ୟନ୍ତ, ପେଶୱାର ପର୍ଯ୍ୟନ୍ତ ସେମାନେ ଅଗ୍ରସର ହେଇ ଆସିଲେ। ଜୟପାଳ କିନ୍ତୁ ୟାକୁ ନିଜର ତ୍ରୁଟି ମନେ କଲେ, ସେଥିପାଇଁ ପଶ୍ଚାତ୍ତାପ କଲେ। ତାଙ୍କୁ ମୂଳରୁ ସେ ଯଦି ସେଠି ପ୍ରତିରୋଧ କରିଥାନ୍ତେ ତାହେଲେ ହୁଏତ ଏଇ ଅବସ୍ଥା
ହେଇନଥାନ୍ତା, ତେଣୁ ସେ ନିଜକୁ ଏଥିପାଇଁ ଦାୟୀ କଲେ ଏବଂ ସେ ଶୁଣାଯାଇ ଅଗ୍ନିରେ ଝାସ ଦେଲେ ବା ଆତ୍ମହତ୍ୟା କଲେ। ଜୟପାଲଙ୍କ ପରେ ତାଙ୍କ ପୁତ୍ର ଆନନ୍ଦ ପାଲ ସେ କିନ୍ତୁ ପଛେଇ ଯିବା ଲୋକ ନଥିଲେ। ସେ ଅନବରତ ସୈନ୍ୟ ଯୋଗାଡ଼ କରି ଗଜନୀ ମାନଙ୍କୁ କେମିତି ଭାରତରୁ ତଡ଼ିବେ ତାର ବ୍ୟବସ୍ଥା ରହିଲେ। ବାରମ୍ବାର ଆନନ୍ଦ ପାଳଙ୍କ ସହିତ ମାମୁଦଙ୍କର ଯୁଦ୍ଧ ହେଇଛି, କିନ୍ତୁ 1010 ଆନନ୍ଦ ପାଳଙ୍କର ମୃତ୍ୟୁ ହେଲା, ଯୁଦ୍ଧରେ ଅବଶ୍ୟ ହେଲା, ଯୁଦ୍ଧରେ ମୃତ୍ୟୁ ହେଲା। ମୃତ୍ୟୁ ପରେ ଗଜନୀମାନେ ବା ମାମୁଦ ପଞ୍ଜାବ ପର୍ଯ୍ୟନ୍ତ ନିଜର ସାମ୍ରାଜ୍ୟ ପଳାଇ। ଇଏ ହଉଛି ସେଇ ଭାରତ ପଞ୍ଜାବ ଯୋଉ ପଞ୍ଜାବ ବର୍ତ୍ତମାନ ପାକିସ୍ତାନ ଚଳୁଛି। ତାପରେ 1015 ସେ ଲାହୋର ପହଞ୍ଚିଗଲେ। ଲାହୋର ପହଞ୍ଚିଗଲା ପରେ ପୂର୍ବ ଆଫଗାନିସ୍ତାନ ପଞ୍ଜାବ ଓ ମୁଲତାନ ଅଧିକାର ତାଙ୍କ ଅଧୀନକୁ ଚାଲି ଆସିଥିଲା। ଏଇନା ତାଙ୍କ ଦୃଷ୍ଟି ପଡିଲା ଗଙ୍ଗା ଅବବାହିକାରେ। ଗଙ୍ଗା ଅବବାହିକାରେ ପ୍ରଚୁର ଧନ ସମ୍ପତ୍ତି ଥିବାର ସୂଚନା ଥିଲା ତାଙ୍କ ପାଖରେ। ତେଣୁ ଗଙ୍ଗା ନଦୀ ମାନେ ଅରିଜିନାଲ ଭାରତ ଭିତରେ ସେ ପ୍ରବେଶ କରିବା ପାଇଁ ବର୍ତ୍ତମାନ ଯୋଜନା ଆରମ୍ଭ କଲେ। ଆମେ ଏଇଠି ଟିକେ ଆଲୋଚନା କରିବା ଭାରତର ସେତେବେଳେ ରାଜନୈତିକ ଅବସ୍ଥା କ'ଣ ଥିଲା। ଯେମିତି ଆମେ ଆଲୋଚନା କରିଥିଲେ ଆରବୀୟ ମାନେ ଭାରତ ଆକ୍ରମଣ କଲା ବେଳକୁ ମଧ୍ୟ ଭାରତରେ ଏକତାର ଅଭାବ ଦେଖାଦେଇଛି। ଛୋଟ ଛୋଟ ରାଜ୍ୟମାନେ ପରସ୍ପର ସହିତ ଯୁଦ୍ଧରେ ଲିପ୍ତ ଥିଲେ, ତାଙ୍କ ଭିତରେ ସୌହାର୍ଦ୍ଦତା ନଥିଲା, କୋପରେସନ ନଥିଲା, ଫଳରେ ବୈଦେଶିକ ମାନଙ୍କୁ ଭାରତରେ ପ୍ରବେଶ କରିବା ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ମିଳିଯାଇଥିଲା। ଫର ଏକ୍ସାମ୍ପଲ କେତେ ଜଣଙ୍କ ନାଁ କହିଦେଉଛି, ଗୁର୍ଜର, ପ୍ରତିହାର, ପାଲସ ଆଉ ରାଷ୍ଟ୍ରକୁଟ, ଏମାନେ ପରସ୍ପର ସହିତ ଅନବରତ ଯୁଦ୍ଧରେ ଲିପ୍ତ ଥିଲେ। ମଧ୍ୟପ୍ରଦେଶରେ ଚାନ୍ଦଲ୍ୟ ମାନେ, ରାଜସ୍ଥାନରେ ଚୌହାନ ମାନେ, ଗୁଜରାଟରେ ଚାଲୁକ୍ୟ, ମାଳବରେ ପରମାର ଓ କାଶ୍ମୀରରେ ଦିଦା ନାମକ ଜଣେ ରାଣୀ ଶାସନ କରୁଥିଲେ। କାଦିନ 26 ସେ ଶାସନ କରିଥିଲେ। ବଡ ମହିୟସୀ ମହିଳା ଥିଲେ ଏବଂ ଦିଦା କାଶ୍ମୀରରେ ଶାସନ କରୁଥିଲେ। ଏମାନେଙ୍କ ମଧ୍ୟରେ ସୌହାର୍ଦ୍ଦତା ନଥିଲା ବା କୋପରେସନ ନଥିଲା। ଆଉ ଥରେ କହିଦେଉଛି, ମଧ୍ୟପ୍ରଦେଶରେ ଚାନ୍ଦଲ୍ୟ, ରାଜସ୍ଥାନରେ ଚୌହାନ, ଗୁଜରାଟରେ ଚାଲୁକ୍ୟ, ମାଳବରେ ପରମାର ଏବଂ କାଶ୍ମୀରରେ ଦିଦା ଶାସନ କରୁଥିଲେ। ଏମାନଙ୍କ ଭିତରେ ଯେହେତୁ ନଥିଲା କୋପରେସନ, ତେଣୁ ମାମୁଦଙ୍କୁ ସୁବିଧା ହେଲା ଭାରତରେ ପ୍ରବେଶ କରି ପାଖାପାଖି ଦିଲ୍ଲୀ ପର୍ଯ୍ୟନ୍ତ, ମଥୁରା ପର୍ଯ୍ୟନ୍ତ ଅଗ୍ରସର ହେଇ ଆସିଲେ। ମଥୁରାରେ ପହଞ୍ଚିଲା ପରେ ସେ ମଥୁରାକୁ ଲୁଣ୍ଠନ କରେ। ଇତିହାସର ଏକ କଳଙ୍କିତ ଅଧ୍ୟାୟ ହେଉଛି ମାମୁଦଙ୍କର ମଥୁରା ଲୁଣ୍ଠନ। ମଥୁରା ଆକ୍ରମଣ କରି ସେ ସବୁ ଛୋଟ ଛୋଟ ମନ୍ଦିର ବାଡ଼ି ଭାଙ୍ଗି ସବୁ ପ୍ରତ୍ୟେକ ମନ୍ଦିରରେ ପ୍ରାୟ ସ୍ୱର୍ଣ୍ଣ ମୂର୍ତ୍ତି ଥିଲା। ସ୍ୱର୍ଣ୍ଣ ମୂର୍ତ୍ତି ସହିତ ବହୁ ଦାମୀ ଦାମୀ ହୀଳା ଲୀଳା ମୋତି ମାଣିକ ଖଞ୍ଜା ହୋଇଥିଲା ମୂର୍ତ୍ତି ମାନଙ୍କ ଠାରୁ। ଲୋକମାନେ ତାଙ୍କୁ ଶ୍ରଦ୍ଧାର ସହିତ ପୂଜା କରୁଥିଲେ, କିନ୍ତୁ ଇଏ ତାକୁ ଭାଙ୍ଗି ଭୁଙ୍ଗି ସବୁ ସବୁ ମନ୍ଦିର ଭାଙ୍ଗି ଭାଙ୍ଗି ଶେଷରେ ତ ମଥୁରାର ମଧ୍ୟଭାଗରେ ପହଞ୍ଚିଲେ ସେ ଅଭିଭୂତ ହେଇଗଲେ। ଗୋଟେ ମନ୍ଦିର ଦେଖିକି, ମନ୍ଦିର ଯୋଉଟା ବର୍ତ୍ତମାନ ନାହିଁ, ସେ ନିଜେ ଲେଖିଛନ୍ତି ଏମିତି ଗୋଟେ ମନ୍ଦିର ତିଆରି କରିବା ପାଇଁ 100 ଲକ୍ଷ ଦିନାର ଦରକାର ହବ ହେଇଥାନ୍ତା ଏବଂ 200 ବର୍ଷ ପର୍ଯ୍ୟନ୍ତ କୁଶଳୀ କାରିଗର ମାନେ ଲାଗିଲେ ଏମିତି ଗୋଟେ ମନ୍ଦିର ନିର୍ମାଣ କରିପାରିବେ। ଏତେ ଭବ୍ୟ ମନ୍ଦିର ମଥୁରା ମଝିରେ କେନ୍ଦ୍ରରେ ଅବସ୍ଥିତ ଥିଲା। ସେଥିରେ ତାର ଖୁମ୍ଭ ମାନଙ୍କରେ ମଧ୍ୟ ହୀରାଳୀଳା ଖଚିତ ହେଇକି ଥିଲା। ହୀରାଳୀଳା ମୋତି ମାନଙ୍କ ଭରପୁର ଥିଲା ସେ ମନ୍ଦିରରେ। ଇଏ ମନ୍ଦିରଟାକୁ ଭାଙ୍ଗିକି ସେ ଚୁରମାର କରିଦେଲେ ଏବଂ ସବୁ ସୁନା ହୀରାଳୀଳା
ବୋଧେ ରୂପା ସେ ନଉନଥିଲେ, ସୁନା ଗୁଡାକ କାଜୁଆଲି ହଁ ଯଦି ବେଶୀ ଭାରି ନହେଲା ସେମିତି କିଛି 20 ଦିନ ଧରିକିରି ସେ ମଥୁରା ଆକ୍ରମଣ କଲେ, କୁଶ ଧ୍ୱଂସ ବିଧ୍ୱଂସ କରିବା ପାଇଁ ତାଙ୍କୁ ସମୟ ଲାଗିଲା। ଶହ ଶହ ଓଟ ପିଠିରେ ଇଏ ସବୁ ଧନ ସମ୍ପତ୍ତି, ଇଏ ଯୋଉ ସୁନା ରୂପା, ବୋଧହୁଏ ସୁନା ନଉନଥିଲେ, ଖାଲି ଯୋଉ ଆମେ ରତ୍ନ ପଥର କହୁ, ରତ୍ନ ପଥର ସେ ବୋଝେଇ କରିକିରି ନବା ପାଇଁ ନେଇକିରି ସ୍ୱଦେଶକୁ ପ୍ରତ୍ୟାବର୍ତ୍ତନ କଲେ। ଏମିତି ବି ଶୁଣାଯାଏ ଯେ ଓଟ ମରୁଭୂମିରେ ଯେ ଏତେ ଲୋଡ଼ ହେଇଗଲା ଯେ ଓଟ ମରୁଭୂମିରେ ପଡ଼ିକିରି ମଲେ। ଯାହା ହଉ, ତା ସହିତ ସେ ପାଖାପାଖି 5000 କ୍ରୀତଦାସକୁ ମଧ୍ୟ ସାଙ୍ଗରେ ନେଇଗଲେ, କାରଣ ସେ କ୍ରୀତଦାସ ମାନେ ସେତେବେଳେ ବିପଣୀ ଥିଲେ, ଭାରତୀୟ ମାନଙ୍କୁ କ୍ରୀତଦାସ କରି ନେଇଗଲେ ଏବଂ ମଧ୍ୟ ଏସିଆରେ ତାଙ୍କୁ ବିକ୍ରି କରାଗଲା। ଏହିପରି ସେ ଆସିକି କନୌଜରେ ପହଞ୍ଚିଗଲେ। ଗୁର୍ଜର ପ୍ରତିହାର ମାନେ କନୌଜରେ ଥିଲେ, ତାଙ୍କୁ ସହଜରେ ସେ ପରାସ୍ତ କରି ଆଉ କନୌଜ ପର୍ଯ୍ୟନ୍ତ ତାଙ୍କର ସାମ୍ରାଜ୍ୟ ବିସ୍ତାରିତ ହେଇଗଲା। ବର୍ତ୍ତମାନ ତାଙ୍କ ପାଖରେ ପ୍ରଚୁର ସମ୍ପତ୍ତି ହେଇଗଲା, ସେ ଅନେକ ଧନ ସମ୍ପତ୍ତିର ମାଲିକ ହେଇଗଲେ। ଫଳରେ କିଛି ଅବଶ୍ୟ ଖଲିଫାଙ୍କୁ ଦେଇଥିବେ ଉପହାର, ତେଣୁ ଖଲିଫା ତାଙ୍କୁ ସୁଲତାନର ଉପାଧିରେ ଭୂଷିତ କରିଦେଲେ। ତାପରେ ପଞ୍ଜାବରେ ସେ ପଞ୍ଜାବରୁ ସେ ପୁଣି ଧୀରେ ଧୀରେ କୋଷ୍ଟାଲ ବେଲ୍ଟ ଆମର ଉପକୂଳବର୍ତ୍ତୀ ଅଞ୍ଚଳ ଯାଇକିରି ସୋମନାଥ ମନ୍ଦିରରେ ପହଞ୍ଚେ। ସୋମନାଥ ମନ୍ଦିର ଲୁଣ୍ଠନ ହଉଛି ତାଙ୍କର ଜୀବନର ଗୋଟେ ବଡ ଅଧ୍ୟାୟ। ୟାର ଗୁରୁତ୍ୱ ଆମେ ଆଲୋଚନା କରିବା। 1025-26 ସେ ଗୁଜରାଟ ପହଞ୍ଚି ସୋମନାଥ ମନ୍ଦିର ଆକ୍ରମଣ କରିଥିଲେ, ପ୍ରାୟ 50,000 ହିନ୍ଦୁଙ୍କୁ ହତ୍ୟା କରିଥିଲେ। ଗୋଟେ ଉତ୍ସବ ଥିଲା, ହିନ୍ଦୁମାନେ ସେଠାରେ ଏକତ୍ରିତ ହେଇଥିଲେ, ତାଙ୍କର ଧର୍ମସ୍ଥଳୀ ହେଇଥିବାରୁ ହିନ୍ଦୁମାନେ ଏକତ୍ରିତ ହେଇଥିଲେ, ତାଙ୍କୁ ହତ୍ୟା କରାଗଲା। ଆଉ ପ୍ରଚୁର ମାତ୍ରାରେ ଧନ ସମ୍ପତ୍ତି ମନ୍ଦିରରେ ଗଚ୍ଛିତ ଥିଲା, ଯାହାକୁ ସେ କରାଗତ କରିନେଲେ ଏବଂ ଅଧିକାଂଶ ପଇସା ସେ ତାଙ୍କର ସୈନ୍ୟମାନଙ୍କ ଭିତରେ ବିତରଣ କଲେ, ଯେଉଁମାନେ ତାଙ୍କୁ ସାହାଯ୍ୟ କରିଥିଲେ ଏ ଯୁଦ୍ଧରେ ଲାଭ କରିବା ପାଇଁ ତାଙ୍କୁ ବିତରଣ କରି ସନ୍ତୁଷ୍ଟ କଲେ। ସେମାନେ ପରବର୍ତ୍ତୀ ସମୟରେ ତାଙ୍କର ଆନୁଗତ୍ୟ ଅନୁଗତ ହେଇକିରି ରହିଲେ। କିନ୍ତୁ ସୋମନାଥ ମନ୍ଦିର, ଆଉ ଗୋଟେ ବଡ କଥା, ସୋମନାଥ ମନ୍ଦିରର ଲିଙ୍ଗକୁ ସେ ଖଣ୍ଡ ଖଣ୍ଡ କରି ଭାଙ୍ଗିଦେଲେ, ଭାଙ୍ଗିକିରି ତାଙ୍କ ରାଜପ୍ରସାଦର ପାହାଚରେ ନେଇକିରି ପକେଇଲେ ଏବଂ ଜାମା ମସଜିଦ ପାହାଚରେ ପକେଇଲେ। ତାର ଉଦ୍ଦେଶ୍ୟ ହେଉଛି ଯେ କେହି ଲୋକ, ଯେ କେହି ମୁସଲମାନ ମସଜିଦ ଭିତରକୁ ଯିବ, ରାଜପ୍ରସାଦକୁ ଯିବ, ସେ ଲିଙ୍ଗ ଉପରେ ଚଢିକି ଯିବା ପାଇଁ ବାଧ୍ୟ। ତେଣୁ ସେ ଭାରତୀୟ ଧର୍ମ ଭାବନାକୁ କୁଠାରଘାତ କରିବା ପାଇଁ ଏଇ ଲେବୁଲ ପର୍ଯ୍ୟନ୍ତ ଚାଲିଗଲେ। ସେମିତି ଦେଖିବାକୁ ଗଲେ ମୁସଲମାନ ମାନଙ୍କ ସହିତ ଭାରତୀୟ ମାନଙ୍କର କୌଣସି ତିକ୍ତତା ନଥିଲା, କିନ୍ତୁ ତାଙ୍କ ମନରେ, ଯଦିଓ ସେମାନେ ନିରାକାର ଉପାସକ, ଭାରତୀୟ ମାନେ ହିନ୍ଦୁମାନେ ସନାତନ ଧର୍ମୀ ଯେହେତୁ ଆକାରର ଉପାସକ, ମୂର୍ତ୍ତି ପୂଜାର ଉପାସକ, ଲୁଣ୍ଠନ ପର୍ଯ୍ୟନ୍ତ ଠିକ ଅଛି, କିନ୍ତୁ ଧର୍ମ ଭାବନାକୁ ଆଘାତ କରିବା ପାଇଁ ସେ କାହିଁକି କୁଣ୍ଠାବୋଧ କଲେ ନାହିଁ, ସେ ଆଜି ପର୍ଯ୍ୟନ୍ତ ମିଷ୍ଟ୍ରି। ତାଙ୍କ ମନ ଭିତରେ ଏତେ ତିକ୍ତତା କାହିଁକି ଆସିଲା, ତାର ପ୍ରଭାବରେ କଣ ହେଲା, ମୁସଲମାନ ମାନଙ୍କ ପ୍ରତି ହିନ୍ଦୁମାନଙ୍କ ମନରେ ତିକ୍ତତା ଦେଖାଗଲା। ଏ ଯୋଉ ତିକ୍ତ ଅନୁଭୂତି, ତାଙ୍କର ଧନ ସମ୍ପତ୍ତି ଲୁଣ୍ଠନ ହେଲା ଯେତିକି ନୁହଁ, ତାଙ୍କର ଦେବତାଙ୍କ ମୂର୍ତ୍ତିକୁ ଯୋଉ ଅପମାନ କରାଗଲା, ସେଥିପାଇଁ ଭାରତୀୟମାନେ ଧୀରେ ଧୀରେ ହିଂସାପରାୟଣ ହେଇ ଉଠିଲେ। ୟାର ପ୍ରଭାବ ମଧ୍ୟ ଦେଖିବାକୁ ମିଳିଥିଲା। ସେ ଯେ ଭଲ
ଈଶ୍ୱରଙ୍କୁ ବା ଧର୍ମ ଭାବନାକୁ କୁଠାରଘାତ କରି ସେ ଯେ ଭଲରେ ରହିଲେ ତା ନୁହଁ। ସେ ଯେତେବେଳେ ସ୍ୱଦେଶକୁ ପ୍ରତ୍ୟାବର୍ତ୍ତନ କଲେ ମରୁଭୂମି ଦେଇ ଅଧିକାଂଶ ସୈନ୍ୟ ତାଙ୍କର ବାଟରେ ପଡ଼ିକିରି ମଲେ। ଜାଠ ମାନେ ମରୁଭୂମି ଭିତରେ ଗରିଲା ଯୁଦ୍ଧ କରି ସେମାନଙ୍କୁ ଛିନ୍ନ ଭିନ୍ନ କରି ପକେଇଲେ ଏବଂ ସେମାନେ ଖୁବ କୁଚିତ ଲୋକ ଗଜେନ୍ଦ୍ରରେ ପହଞ୍ଚି ପାରିଲେ। ଆଉ ଧନ ସମ୍ପତ୍ତି ବି କୁହାଯାଏ ଯେ କିଛି ମରୁଭୂମିରେ ଦବିଗଲା ଆଉ କିଛି ତାଙ୍କ ଦେଶରେ ପହଞ୍ଚି ପାରିଲା। ଏହିପରି ମାମୁଦ ତାଙ୍କ ସାମ୍ରାଜ୍ୟକୁ ଏକ ଆକାର ଦେବାରେ ସମର୍ଥ ହେଇଥିଲେ। ଏଇନା ଗଜେନି ମାନଙ୍କର ପତନ ଆରମ୍ଭ ହେଇଗଲା ଏବଂ ଘୋରୀମାନେ ବର୍ତ୍ତମାନ ତାଙ୍କ ସ୍ଥାନ ପୂରଣ କରିବାକୁ ଲାଗିଲେ। ଗଜେନିର ପଶ୍ଚିମରେ ଏକ ଛୋଟ ରାଜ୍ୟ ଘୋର ଥିଲା ଯାହାକୁ ଯୋଉଠାରେ ଘୋରୀମାନେ ଶାସନ ଘୋର ହଉଛି ଅଞ୍ଚଳର ନାଁ। ସେଠି ଜଣେ ରାଜା ହେଲେ ତାଙ୍କ ନାଁ ହଉଛି ମହମ୍ମଦ ମୁଇଉଦ୍ଦିନ। ସେ 1163ରେ ଗଜେନି ଘୋର ସିଂହାସନରେ ବସିଲେ ଏବଂ ଧୀରେ ଧୀରେ ଗଜେନି ମଧ୍ୟ ତାଙ୍କ ଅଧୀନକୁ ଆସିଗଲା। ଗଜେନି ମହମ୍ମଦଙ୍କର ପତନ ହେଲା। ଏଇନା ମହମ୍ମଦ ଘୋରୀ ମଧ୍ୟ ଏସିଆରେ ଦାୟିତ୍ୱ ସିଂହାସନ ଆରୋହଣ କଲେ ଏବଂ ଯେହେତୁ ମାମୁଦ ରାସ୍ତା ଫିଟେଇ ସାରିଥିଲେ ଭାରତକୁ, ସେ ଭାରତ ଦିଗରେ ଯୋଉ ଯୋଉ ଅଞ୍ଚଳ ଗଜେନି ଅଧୀନରେ ଥିଲା ସେସବୁ ଅଞ୍ଚଳ ଅଟୋମେଟିକାଲି ତାଙ୍କ ଅଧୀନକୁ ଆସିଗଲା। ତେଣୁ ଯୋଉମାନେ ବିରୋଧ କରିବାକୁ ଚାହିଁଲେ ସେମାନଙ୍କୁ ସେ ଦମନ କରିବା ଉଦ୍ଦେଶ୍ୟରେ ଭାରତ ଅଭିମୁଖେ ଯାତ୍ରା କଲେ। 1200 ବେଳକୁ ଭାରତର ରାଜନୈତିକ ଅବସ୍ଥା କ'ଣ ଥିଲା? ଭାରତର ରାଜନୈତିକ ଅବସ୍ଥା ସେଇଆ ଥିଲା ଯାହା ଗଜେନି ଆସିଲା ବେଳେ ବି ଥିଲା। ଏଠି ଗୋଟେ ଛୋଟ କାହାଣୀ ଉପସ୍ଥାପିତ କରାଯାଇପାରେ, ସମସ୍ତେ ପ୍ରାୟ ଜାଣିଛନ୍ତି, ପୃଥିବୀରାଜ ଆଉ ସଂଯୁକ୍ତାଙ୍କ କାହାଣୀ। ତଥାପି ମୁଁ ଟିକେ ଯଦି ସଂକ୍ଷେପରେ କହିଦିଏ, କିଛି ଐତିହାସିକ ମାନେ ଏ କାହାଣୀକୁ ଐତିହାସିକ ତଥ୍ୟ ବୋଲି ଗ୍ରହଣ କରନ୍ତି ନାହିଁ। ତଥାପି ଯାହା ବି ହଉ, କନୌଜର ରାଜା ଜୟଚନ୍ଦ୍ରଙ୍କ ସହିତ ଦିଲ୍ଲୀର ପୃଥ୍ୱୀରାଜ ଚୌହାନଙ୍କର ତିକ୍ତ, ଦି ଜଣ ଯାକ ଖୁବ ଶକ୍ତିଶାଳୀ ରାଜା ଥିଲେ, ତିକ୍ତତା ରହିଥିଲା। କାରଣ ପୃଥ୍ୱୀରାଜ ଚୌହାନ ଜୟଚନ୍ଦ୍ରଙ୍କ କନ୍ୟା ସଂଯୁକ୍ତାଙ୍କୁ ଅପହରଣ କରି ନେଇଥିଲେ ମାନେ ନୁହଁ, ଜବରଦସ୍ତି ତାଙ୍କୁ ଉଠେଇ ଆଣିନଥିଲେ, ଯାହା ପୃଥ୍ୱୀରାଜ ରସରେ ଯୋଉ ଗ୍ରନ୍ଥ ଲେଖାଯାଇଛି, ବାଦରେ ଲେଖିଛନ୍ତି ପୃଥ୍ୱୀରାଜ ରସ, ସେଥିରେ ଉଲ୍ଲେଖ ଅଛି ଯେ ଜୟଚନ୍ଦ୍ରଙ୍କ ଝିଅ ହଉଛନ୍ତି ସଂଯୁକ୍ତା, ଯିଏକି ମନେ ମନେ ପୃଥ୍ୱୀରାଜକୁ ବରଣ କରିଥିଲେ। ତାଙ୍କର ଯେତେବେଳେ ସ୍ୱୟମ୍ବର ସଭା ଅନୁଷ୍ଠିତ ହେଲା, ସେତେବେଳେ ପୃଥ୍ୱୀରାଜ ତାଙ୍କୁ ସେଠୁ ଦ୍ୱାରରେ ଯାଇକିରି ଗୋଟେ ଦ୍ୱାରପାଳ ବେଶରେ ପହଞ୍ଚିଲେ ଏବଂ ସଂଯୁକ୍ତାଙ୍କୁ ଅପହରଣ କରି ଆଣିଥିଲେ। ତାଙ୍କ ଭିତରେ ତିକ୍ତତା ବଢ଼ିଗଲା। କାରଣ ଯାହା ହଉ ନା କାହିଁକି, ଯୋଡ଼ିଏ ଶକ୍ତିଶାଳୀ ରାଜପୁତ ରାଜାଙ୍କ ଭିତରେ ତିକ୍ତତାର ସୁଯୋଗ ନେଇ ଘୋରୀ ଭାରତରେ ପ୍ରବେଶ କରିବା ପାଇଁ ସୁଯୋଗ ପାଇଗଲେ। ଘୋରୀ ପ୍ରଥମ କରି 1191ରେ ତିରୋଲି ଠାରେ ପୃଥ୍ୱୀରାଜ ଚୌହାନଙ୍କୁ ଭେଟିଲେ। ଇଏ ଯୁଦ୍ଧରେ ଘୋରୀ ସାଂଘାତିକ ଭାବେ ପରାସ୍ତ ହେଲେ ଏବଂ ଆହତ ମଧ୍ୟ ହେଲେ, ଫଳରେ
ସେ ବାଧ୍ୟ ହେଲେ ପ୍ରତ୍ୟାବର୍ତ୍ତନ କରିବା ପାଇଁ ଏବଂ ପୁରା ଦମରେ ପୁରା ଶକ୍ତି ସଞ୍ଚୟ କରି ସେ ପୁଣି ତା ଆର ବର୍ଷ 1192 ଆସିକିରି ଦିଲ୍ଲୀ ପାଖାପାଖି ପହଞ୍ଚିଗଲେ। ପ୍ରଥମ ଥର ଯେ ପ୍ରଥମ ଚିରୋଲି ଯୁଦ୍ଧ 1191 ହେଇଥିଲା ତାକୁ ଦିଲ୍ଲୀରେ ପହଞ୍ଚିବା ପାଇଁ ପୃଥ୍ୱୀରାଜ ମଉକା ଦେଇନଥିଲେ, କିନ୍ତୁ 1192 ସେ ପଶି ଆସିଲେ ଏବଂ ଏ ଯୁଦ୍ଧରେ ପୃଥ୍ୱୀରାଜ ପରାସ୍ତ ହେଲେ। ପରାସ୍ତ ହେବାର କାରଣ ହଉଛି ସେ ଟିକେ ତାଙ୍କୁ ଅଣ୍ଡର ଏଷ୍ଟିମେଟ୍ କଲେ। ପ୍ରଥମ ଯୁଦ୍ଧରେ ଯେହେତୁ ସେ ପରାଜୟ ଲାଭ କରିଥିଲେ ତେଣୁ ପୃଥ୍ୱୀରାଜ ଦ୍ୱିତୀୟ ଯୁଦ୍ଧକୁ ଏତେ ଗୁରୁତ୍ୱ ଦେଲେ ନାହିଁ। ଦ୍ୱିତୀୟ କାରଣ ହଉଛି ଏଥର ସେମାନେ ଘୋରି ହେଲେ ବା ଗଜେନୀ ଏମାନେ ମଧ୍ୟ ଏସିଆର ଯୋଉ ମୁସଲମାନ ଆକ୍ରମଣକାରୀ ସେମାନେ ଯୁଦ୍ଧରେ ନିପୁଣ ଥିଲେ। ଆମେ ତାଙ୍କର ଇଏ ବିଷୟରେ ଟିକେ ପରେ ଆଲୋଚନା କରିବା। ଏଇନା ଦ୍ୱିତୀୟ ତିରୋଲି ଯୁଦ୍ଧ 1192 ପୃଥ୍ୱୀରାଜକୁ ପରାସ୍ତ କରା ପରେ ସେ ଏଇନା ଯୋଜନା କଲେ ଗଙ୍ଗା ଅବବାହିକାରେ ନିଜର ସାମ୍ରାଜ୍ୟ ବିସ୍ତାର କରିବା ପାଇଁ। ସେ ଘୋରି କିନ୍ତୁ ଗୋଟେ ସୁନ୍ଦର ପ୍ରଥା ବା ଗୋଟେ ସୁନ୍ଦର ପଦ୍ଧତି ଅବଲମ୍ବନ କରୁଥିଲେ। ଯୋଉ ରାଜାମାନଙ୍କୁ ପରାସ୍ତ କରୁଥିଲେ ତାଙ୍କୁ ଦଣ୍ଡ ଦଉନଥିଲେ କି ତାଙ୍କ ରାଜ୍ୟରୁ ଅପସାରଣ କରୁନଥିଲେ, କାରଣ ସେ ଜାଣିଥିଲେ ସେ ସେଠିକାର ଜଳବାୟୁ ଶାସନ ପଦ୍ଧତି ଏବଂ ସାମାଜିକ ରୀତିନୀତି ସହିତ ଖାପ ଖାଇପାରିବେନି, ତେଣୁ ସେଇ ରାଜାକୁ ସେ ସେଇଠି ପୁଣି ପୁନଃପ୍ରତିଷ୍ଠିତ କରି ଆଗେଇ ଯାଉଥିଲେ। ସେଇ ନ୍ୟାୟରେ ଦିଲ୍ଲୀରେ ଗୋବିନ୍ଦ ରାଜକୁ ସେ ପରାସ୍ତ କଲେ, ପୁଣି ତାକୁ ଦିଲ୍ଲୀରେ ଅବସ୍ଥାପିତ କରି ଆଜମେର ଅଞ୍ଚଳକୁ ଆକ୍ରମଣ କଲେ। ଆଜମେରକୁ ଜୟ କଲା ପରେ ତାଙ୍କ ଜଣେ କ୍ରୀତଦାସ ଥିଲେ, ପରବର୍ତ୍ତୀ କାଳ ଜଣେ ପ୍ରଧାନ ସୁଲତାନ ଭାବେ ସେ ଦେଖାଯାଇଥିଲେ, କୁତବୁଦ୍ଦିନ ଆଇବାକକୁ ସେ ଆଜମେର ଠାରେ ଅବସ୍ଥାପିତ କଲେ। 1194 କନୌଜ ତାଙ୍କ ଅଧୀନକୁ ଆସିଗଲା, ବନାରସ ମଧ୍ୟ ତାଙ୍କ ଅଧୀନକୁ ଆସିଗଲା। ଏମିତି ଆଉ ସବୁ ଛୋଟ ଛୋଟ ଯୁଦ୍ଧ ହେଇଛି ଯୋଉଗୁଡାକ ଆମେ କେବଳ ମୁଖ୍ୟ ଯୁଦ୍ଧ ଗୁଡିକ ଆମେ ଆଲୋଚନା କଲେ। ଆଉ ଗୋଟେ ବିଷୟ ସିଲାବସରେ ଅଛି, ରାଜପୁତ ମାନଙ୍କର ପରାଜୟର କାରଣ ଏବଂ ତୁର୍କୀ ମାନଙ୍କର ବିଜୟର କାରଣ କଣ ହେଇପାରେ, କଣ କଣ କାରଣ ଥିଲା ଯେ ରାଜପୁତ ମାନେ ପରାଜିତ ହେଲେ ଏବଂ ତୁର୍କୀ ମାନେ ଜୟଲାଭ କରିଥିଲେ। ପ୍ରଥମେ ବ୍ରିଟିଶ ଇତିହାସକାର ମାନେ କଣ କହନ୍ତି, ଏଠି ଗୋଟେ ଛୋଟ ଯେହେତୁ ବ୍ରିଟିଶ ଇତିହାସକାର ମାନଙ୍କ କଥା ଆସିଲା, ମୁଁ ଟିକେ ଇତିହାସ ଛାତ୍ରମାନଙ୍କୁ ସଚେତନ କରିଦେବି ଯେ ଇଏ ତ ପୁରାତନ ଇତିହାସ, ସୁଲତାନ ପିରିୟଡ଼ର ଇତିହାସ, ଏଥିରେ ମାନିପୁଲେସନ ହେଇନି। କିନ୍ତୁ ପରବର୍ତ୍ତୀ କାଳରେ ଆଧୁନିକ ଭାରତ ଇତିହାସରେ ବ୍ରିଟିଶ ଇଂରେଜ ଇତିହାସକାର ମାନେ ଭାରତର ଇତିହାସକୁ ମାନେ କଦର୍ଥ କରିକିରି ଅପଭ୍ରଂଶ କରି ଉପସ୍ଥାପନ କରିଛନ୍ତି, ଯେଉଁଥିପାଇଁ ଆମେ ଯେତେବେଳେ ଆଧୁନିକ ଇତିହାସ ପଢିବା ବ୍ରିଟିଶ ଇତିହାସକାର ମାନଙ୍କର ଇତିହାସକୁ ଟିକେ ଇଗ୍ନୋର କରିବା ଉଚିତ ହବ। କାରଣ ଆମର ଯେଉଁମାନେ ଭାରତୀୟ ଇତିହାସକାର ମାନେ ଯୋଉ କଥା ଆଲୋଚନା କରିଛନ୍ତି ତାର ସତ୍ୟତା ଅଧିକ। ସେ ଯାହା ହଉ, ସୁଲତାନ ମଧ୍ୟଯୁଗୀୟ ଇତିହାସରେ ଆମ ପାଖରେ କିଛି ନଥିଲା ବିବରଣୀ, ତେଣୁ ବ୍ରିଟିଶ ଇତିହାସକାର ମାନେ ଯାହା କହିଲେ ସେମାନେ କହିଲେ ପ୍ରଥମ କାରଣ ମଧ୍ୟ ଏସିଆର ଯୋଉ ମୁସଲମାନ ମାନେ ଆସିଲେ ସେମାନେ ଯୋଦ୍ଧା ସମ୍ପ୍ରଦାୟ, ସେମାନେ ଆଦିବାସୀ ଥିଲେ, ତାଙ୍କୁ ବିଧିବଦ୍ଧ ଭାବେ ସାମରିକ ଶିକ୍ଷା ଦେଉଥିଲେ, ସେମାନେ ଯୁଦ୍ଧର ଟ୍ରେନିଂ ନେଉଥିଲେ। ଭାରତୀୟ ରାଜପୁତ ମାନେ ତାଙ୍କ ତୁଳନାରେ ଥିଲେ ଉଦାର, ତାର ଅର୍ଥ ହଉଛି
ସେମାନେ ଶତ୍ରୁକୁ ନିହତ କରିବାକୁ ଦଣ୍ଡେ ମାନେ ତିଳେ ମାତ୍ର ପଛ ମାନେ ଚିନ୍ତା କରୁନଥିଲେ। କିନ୍ତୁ ଭାରତୀୟ ରାଜପୁତ ମାନଙ୍କର ହୃଦୟ ବଡ଼ ଥିଲା, ଯଦି କେହି ଶରଣାପନ୍ନ ହଉଥିଲା ସେ ତାକୁ କ୍ଷମା ଦେବା ପାଇଁ ପଛଘୁଞ୍ଚା ଦଉନଥିଲେ, ଯଦିଓ ସେ ପଛପଟେ ବୁଲିକିରି ତାଙ୍କୁ ହତ୍ୟା କରୁଥିଲା। ବୁଝାଉ ଇଏ ଗୋଟେ କାରଣ ଯେ ଭାରତୀୟ ରାଜପୁତ ମାନେ ଉଦାର ଥିଲେ ଏବଂ ସେମାନେ ଦୁର୍ଦ୍ଦଶା ଥିଲେ। ଯଦୁନାଥ ସରକାର ଓ ମହମ୍ମଦ ହବିବ ଏକ ସୁଦୃଢ ମତ ଦେଇଛନ୍ତି। ସେମାନେ ତାଙ୍କ ମତ ହେଲା ଯେ ରାଜପୁତ ମାନେ ରାଜାଙ୍କ ପାଇଁ ଯୁଦ୍ଧ କରୁଥିଲେ ବା ଦରମା ପାଇଁ ଯୁଦ୍ଧ କରୁଥିଲେ, କିନ୍ତୁ ମୁସଲମାନ ମାନେ ଧର୍ମ ନାଁରେ ଯୁଦ୍ଧ କରୁଥିଲେ, ଆଲ୍ଲାଙ୍କ ପାଇଁ ଯୁଦ୍ଧ କରୁଥିଲେ। ତେଣୁ ରାଜପୁତ ମାନେ ଅର୍ଥ ଓ ଯେହେତୁ ରାଜପୁତ ମାନଙ୍କର ଡେଡିକେସନ କମ୍ ଥିଲା, ତେଣୁ ଏମାନେ ମୁସଲମାନ ମାନେ ତାଙ୍କ ଉପରେ ଭାରି ପଡ଼ିଲେ। ଆଚ୍ଛା, କ୍ଷତ୍ରିୟ ମାନେ ଅନ୍ୟ ସୈନ୍ୟମାନଙ୍କୁ ସମଚକ୍ଷୁରେ ଦେଖୁନଥିଲେ। ଜାତି ପ୍ରଥା ଯୋଗୁଁ ଅନ୍ୟ ସୈନ୍ୟ ଅନ୍ୟ ଜାତିର ସୈନ୍ୟମାନଙ୍କୁ କ୍ଷତ୍ରିୟ ସୈନ୍ୟମାନେ ଟିକେ ନିଚ ଆଖିରେ ବା ଅଣ୍ଡରଏଷ୍ଟିମେଟ୍ କରୁଥିଲେ, କିନ୍ତୁ ମୁସଲମାନ ମାନଙ୍କ ଭିତରେ ସମତା ଥିଲା। ସେମାନେ ସମସ୍ତଙ୍କୁ ତାଙ୍କ ଆଗରେ ସମସ୍ତେ ସମାନ ଥିଲେ, ଭାଇ ଭାଇ ହେଇ ସେମାନେ ଯୁଦ୍ଧ କରୁଥିଲେ, କିନ୍ତୁ ରାଜପୁତ ସୈନ୍ୟମାନଙ୍କ ଭିତରେ ସେ ଶ୍ରେଣୀ ଭାଗ ବିଭାଗଟା ଥିଲା। ତେଣୁ ସେମାନେ ଏଇ କାରଣରୁ ସେମାନେ ବେଶୀ ଆଗ୍ରେସିଭ ଥିଲେ, ସେମାନେ ବେଶୀ ସକ୍ଷମ ଥିଲେ, ସେମାନେ ବେଶୀ ପାରଙ୍ଗତ ହେଲେ, କିନ୍ତୁ ହିନ୍ଦୁମାନେ ଦୁର୍ବଳ ହେଇଗଲେ ବା ରାଜପୁତ ମାନେ। ଘୋରୀମାନଙ୍କର କୌଶଳ ଅନନ୍ୟ ଥିଲା, ଭାରତୀୟ ମାନଙ୍କ କୌଶଳ ଠାରୁ ସେମାନେ ଉନ୍ନତ କୌଶଳ ଅବଲମ୍ବନ କରୁଥିଲେ। ଯେମିତି ଦ୍ୱିତୀୟ ତୀରର ଯୁଦ୍ଧରେ କଣ ହେଲା, ମହମ୍ମଦ ଘୋରୀ ଯଦିଓ ପୃଥିବୀରାଜଙ୍କ ଗୋଟେ ବିଶାଳ ସୈନ୍ୟ ଥିଲା, ବିଶାଳ ବାହିନୀ ଥିଲା, ମହମ୍ମଦ ଘୋରୀ କଣ କଲେ, ହାଲକା ଯୁଦ୍ଧ ସରଞ୍ଜାମ ନେଇ ଆକ୍ରମଣ କଲେ, ଛୋଟ ସୈନ୍ୟ ବାହିନୀ ନେଇକି ଆକ୍ରମଣ କଲେ ଏବଂ ତାଙ୍କୁ ଚାରିପଟୁ ଘେରିଯିବା ପାଇଁ ଛୋଟ ଛୋଟ ସୈନ୍ୟ ସରଞ୍ଜାମକୁ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ସ୍ଥାନାନ୍ତରିତ କରିବା ପାଇଁ ସୁବିଧା ହଉଥିଲା, ଗୋଟେ ଲାଇଟ୍ ୱେଟ୍ ଆମ୍ୟୁନିସନ୍ ବୋଲି କୁହାଯାଉଥିଲା, ସେ ଧରିକିରି ଆକ୍ରମଣ କରିବା ଦ୍ୱାରା ସେମାନେ ପୃଥିବୀରାଜ ଦ୍ୱିତୀୟ ତୀରରୀ ଯୁଦ୍ଧରେ ପରାସ୍ତ ହେଇଥିଲେ। ତେଣୁ ତାଙ୍କର କୌଶଳ ଥିଲା ଉନ୍ନତ ଏବଂ ତାଙ୍କ ପାଖରେ ଯୋଉ ଅସ୍ତ୍ରଶସ୍ତ୍ର ଥିଲା ସେଟା ବେଶୀ ଶକ୍ତିଶାଳୀ ଏବଂ ଉପାଦେୟ ଥିଲା। ସେମାନେ ଯେମିତି ଆମେ ମୂଳରୁ ଆଲୋଚନା କରିଥିଲେ, ତାଙ୍କର ଯୋଉ ପାହାଡ଼ରେ ମିଳୁଥିଲା, ଆଫଗାନିସ୍ତାନ ଅଞ୍ଚଳରେ ଯୋଉ ଲୁହା ପଥରଟା ମିଳୁଥିଲା, ସେତେବେଳେ ଉନ୍ନତ ଧରଣର ଲୁହା ସେମାନେ ଆମଦାନୀ କରିପାରୁଥିଲେ। ରାଜପୁତ ମାନଙ୍କର ଏକତାର ଅଭାବ ଥିଲା। ସତୀଶ ଚନ୍ଦ୍ର ଜଣେ ଐତିହାସିକ ସିଏ ନେଇଛନ୍ତି କହିଛନ୍ତି ଯେ ଭାରତୀୟ ନେତୃତ୍ୱ ଦୁର୍ବଳ ଥିଲା, ଭାରତୀୟ ସୈନ୍ୟମାନେ ପାର୍ଟ ଟାଇମ୍ ଯୋଧା ଥିଲେ, ଅବସର ସମୟରେ ସେମାନେ ଯୁଦ୍ଧ କରୁଥିଲେ, କିନ୍ତୁ ତୁର୍କୀ ମାନେ ତାହା ନଥିଲେ, ସେମାନେ ଯୁଦ୍ଧ କରିବା ପାଇଁ ହିଁ ଜନ୍ମ ହେଇଥିଲେ, ମରିବା ଇସଲାମ ନାଁରେ ମରିବା ପାଇଁ ସେମାନେ ପ୍ରସ୍ତୁତ ଥିଲେ। ଆଉ ଗୋଟେ କାରଣ ମଧ୍ୟ ସତୀଶ ଚନ୍ଦ୍ର କହନ୍ତି ଯେ ରାଜପୁତ ମାନେ ନିଜକୁ ଓଭର ଏଷ୍ଟିମେଟ୍ କଲେ, ନିଜକୁ ତାଙ୍କ ଅପେକ୍ଷା ଅଧିକ ଶକ୍ତିଶାଳୀ ମନେ କଲେ ଦ୍ୱାରା ଏ ବଡ ବଡ ଭୁଲ ହେଲା। ତେଣୁ ସେ ପରାଜୟ ବରଣ କରିବା ପାଇଁ ବାଧ୍ୟ ହେଲେ। ଆଉ ଗୋଟେ କଥା ହେଲା, ଏମାନେ ବିଦେଶକୁ ଯାଇକିରି ଅନ୍ୟାନ୍ୟ ଜ୍ଞାନକୌଶଳ ଶିଖିବା ପାଇଁ ଇଚ୍ଛୁକ ନଥିଲେ, କାରଣ ହିନ୍ଦୁମାନଙ୍କର ବିଶ୍ୱାସ ଥିଲା ଯଦି ସମୁଦ୍ର ପାର କରିବେ ତାହେଲେ ତାଙ୍କର ଜାତି ଖରାପ ହେଇଯିବ। ତେଣୁ ସେ ବିଦେଶକୁ ଗଲେ ନାହିଁ, କୂପମଣ୍ଡୁକ ହେଇକି ଗୋଟେ ଜାଗା ରହିଲେ, ବରଞ୍ଚ ବୈଦେଶିକ ମାନେ
ସେମାନେ ବିଭିନ୍ନ ସ୍ଥାନରେ ବିଭିନ୍ନ ଲୋକଙ୍କ ସହିତ ବିଭିନ୍ନ ଉପାୟରେ ଯୁଦ୍ଧ କରିକିରି ସେ ତାର ଅଭିଜ୍ଞତା ହାସଲ କରିଥିଲେ। କାହା ସହିତ କିପରି ଯୁଦ୍ଧ କରାଯାଇ ପାରିବ ଏବଂ ଯୁଦ୍ଧ କରି କରି ସେ ସେଥିରେ ନିପୁଣ ହେଇସାରିଥିଲେ। ତେଣୁ ଏଇ ଏଇ କାରଣରୁ ରାଜପୁତ ମାନଙ୍କର ପରାଜୟ ହେଇଥିଲା ଏବଂ ତୁର୍କୀ ମାନେ ଜୟଲାଭ କରିଥିଲେ। ଆଉ ଗୋଟେ ବିଷୟ ପଏଣ୍ଟ ଅଛି ସିଲାବସରେ, ସେ ହଉଛି ଗଜନୀ ଏବଂ ଘୋର ମାନଙ୍କ ଭିତରେ ଏକ ତୁଳନାତ୍ମକ ବିଶ୍ଲେଷଣ। ଏଇଠି ମୁଁ ଗୋଟେ ଟିପ୍ସ ଦେବା ପାଇଁ ଚାହିଁବି, ସେ ହଉଛି ଯେ ଆମେ ଯେତେବେଳେ ଇତିହାସ ପଢୁଛେ, ଇତିହାସକୁ ହିଜ୍ ଷ୍ଟୋରି ତାଙ୍କ କାହାଣୀ ଗପ ଆକାରରେ ପଢିବା ପାଇଁ ଚେଷ୍ଟା କରିବା। କିନ୍ତୁ ଆମର ଯୋଉ ସିଲାବସ ଅଛି ଇଗ୍ନୋର, ଏ ସିଲାବସଟା ଅତ୍ୟଧିକ ଇନଫର୍ମେଟିଭ, ଏଥିରେ ବହୁତ ପ୍ରକାର ତଥ୍ୟ ସଂଗ୍ରହ କରି ଏଥିରେ ସାମିଲ କରାହେଇଛି। ଏତେ ଗୁଡ଼ାଏ ତଥ୍ୟକୁ ମୁଁ ଯାହା ଯାହା କହିଗଲି, ଏ କେବଳ ବଛା ବଛା କିଛି ତଥ୍ୟ ମୁଁ ଉପସ୍ଥାପନା କଲି, ଏହା ଛଡ଼ା ବି ଆଉ ବହୁତ ତଥ୍ୟ ଯେଉଁମାନଙ୍କ ପାଖରେ ଷ୍ଟଡି ମେଟେରିଆଲ ଅଛି ସେମାନେ ଜାଣିପାରୁଥିବେ, ତାଙ୍କ ବହୁତ ତଥ୍ୟ ଅଛି। ଏତେ ତଥ୍ୟକୁ ଉପସ୍ଥାପନ କରିବା ପାଇଁ ସମୟ ଦରକାର ଏବଂ ମେମୋରି ଦରକାର, ସବୁ ତଥ୍ୟ ଇମ୍ପୋର୍ଟାଣ୍ଟ। କିନ୍ତୁ କିଛି ତଥ୍ୟକୁ ଆମେ ବାଛିକି ବାହାର କରିବା ଯେଉଁଗୁଡ଼ାକ ଏକାନ୍ତ ଆବଶ୍ୟକ, ଯାହାକୁ ଆମେ ଉପସ୍ଥାପନ କରିବା ବାଞ୍ଛନୀୟ। ଯେମିତି ମୁଁ ଯେଉଁ ତଥ୍ୟ ସବୁ ଉପସ୍ଥାପନ କରି ବାଛି ବାଛି ଏ ଭିତରୁ ମୁଁ ଉପସ୍ଥାପନ କରିଗଲି। ଆଉ କୋଉ ତଥ୍ୟକୁ ବାଛିବା, କୋଉ ତଥ୍ୟକୁ ରଖିବା, କୋଉ ତଥ୍ୟକୁ ଛାଡ଼ିବା, ସେଥିପାଇଁ ମୋର ଗୋଟେ ଆଡଭାଇସ୍ ହଉଛି ଯେ ଆମେ ପୁରୁଣା କୋଶ୍ଚିନ୍କୁ ଟିକେ ଦେଖିବା, କି ପ୍ରକାର ପ୍ରଶ୍ନ କୋଉ ବିଷୟ ଉପରେ ଆସୁଛି ତାକୁ ଟିକେ ନିହାତି ଦେଖିବା ଦରକାର। କୋଶ୍ଚିନ୍ ପେପର ସବୁ ଆମକୁ ୱେବସାଇଟ୍ରେ ମିଳିଯାଉଛି, ଗୋଟେ କୋଶ୍ଚିନ୍ ନ ଦେଖିଲେ ଆମେ ଆମର ଅଗ୍ରଗତି ଟିକେ ଧିମା ହେଇଯିବ। ଆଉ ଗୋଟେ ଅନୁରୋଧ କରି, ଯେତେବେଳେ ବିଷୟ ଭଲ ନ ଲାଗିବ ପଢିବା ପାଇଁ, ପ୍ଲିଜ୍ ଡୁ ନଟ୍ ପଢ଼ନ୍ତୁ ନାହିଁ, ଛାଡ଼ି ଦିଅନ୍ତୁ କିଛି ସମୟ, ଗିଭ୍ ଅ ବ୍ରେକ୍, ଗୋଟେ ବ୍ରେକ୍ ଦିଅନ୍ତୁ, ତାପରେ ପୁଣି ପଢ଼ନ୍ତୁ। ଯୋଉ ପର୍ଯ୍ୟନ୍ତ ବିଷୟବସ୍ତୁରେ ଆମର ମନ ନ ଲାଗିଛି, ବିଷୟ ଆମ ମନ ଭିତରେ ପ୍ରବେଶ କରିବ ନାହିଁ। ଆଉ ଘୋଷିକି ମନେ ରଖିବା ଆମ ଦ୍ୱାରା ସମ୍ଭବ ନୁହଁ, ଏତେ ବିଶାଳ ଇତିହାସର ପ୍ରାଙ୍ଗଣରେ। ହଉ, ବର୍ତ୍ତମାନ ଆମେ ତୁଳନାତ୍ମକ ବିଶ୍ଲେଷଣ କରିବା, କମ୍ପାରିଜନ ବିଟୱିନ୍ ଗଜନାବିଟ୍ସ ଆଣ୍ଡ ଘୋଷ, ଘୋର ଆଉ ଗଜନୀ ମାନଙ୍କ ଭିତରେ ଗୋଟେ ତୁଳନା। ସତୀଶ ଚନ୍ଦ୍ର ଏ ତୁଳନା କରିଛନ୍ତି, ସେ କହିଛନ୍ତି ମାମୁଦଙ୍କ ଅପେକ୍ଷା ଘୋରି ଉତ୍କୃଷ୍ଟ ଥିଲେ, କାରଣ ଘୋରି ତାଙ୍କ ପରାଜୟରୁ ଶିକ୍ଷା କରୁଥିଲେ, ଯୋଉଟା ଆମକୁ ବି କରିବା, ଆମେ ବି କରିବା ଉଚିତ। ଘୋରି ଯୋଉଠି ପରାସ୍ତ ହେଇଛନ୍ତି, ସେ କାହିଁକି ପରାଜିତ ହେଲେ ତାର କାରଣ ଅନ୍ୱେଷଣ କରୁଥିଲେ ଏବଂ ପୁନର୍ବାର, ଯେମିତି ପ୍ରଥମ ତ୍ରିରୁ ଯୁଦ୍ଧରେ ପରାସ୍ତ ହେଲା ପରେ ସେ ତାଙ୍କର ବୁଝିଗଲେ କଣ କଣ କାରଣ ପାଇଁ ସେ ପରାଜୟ ଲାଭ କଲେ, ତେଣୁ ସେ ପୁଣି ଥରେ ସୈନ୍ୟ ଆଉ ଶକ୍ତି ସଞ୍ଚୟ କରି ଦ୍ୱିତୀୟ ତ୍ରିରୁ ଯୁଦ୍ଧରେ ଅବତୀର୍ଣ୍ଣ ହେଲେ। ଆଉ ଗୋଟେ କାରଣ ହଉଛି, ଘୋରି ରାଜସ୍ଥାନରେ ପରାସ୍ତ ହେଲେ, ହେଲା ପରେ ସେ ଆଉ ରାଜସ୍ଥାନ ଦିଗରେ ଅଗ୍ରସର ହେଲେନି, ବରଂ ପଞ୍ଜାବ ଦିଗକୁ ମୁହାଁଇଲେ। ତେଣୁ ଘୋରି ମାନେ ବେଶୀ ସକ୍ସେସଫୁଲ ହେଇଥିଲେ ବା ବେଶୀ ସଫଳ ହେଇଥିଲେ। ଆଉ ଆଉ ଗୋଟେ ସୁବିଧା ହେଲା ଘୋରିଙ୍କୁ, ଯେ ମାମୁଦ ମୂଳଦୁଆ ପକେଇ ଦେଇଗଲେ, ବାଟ ଫିଟେଇ ଦେଇଗଲେ, ଘୋରିଙ୍କୁ ଅଗ୍ରସର ହେବା ପାଇଁ ସୁବିଧା ହେଲା। ତେଣୁ ଆମେ ଯେତେବେଳେ ବିଶ୍ଲେଷଣ କରୁଛେ, ଘୋରି ଗଜନୀ ମାନେ ମାମୁଦ ବାଟ ଫିଟେଇ ଫିଟେଇ ଗଲେ, ଘୋରି ସେ ବାଟରେ ମାଡ଼ି ଚାଲିଲେ। ଗଜନୀଙ୍କର ଓ ତୁର୍କୀ, ଗଜନୀ ଯୋଉ ଭାରତ ଆକ୍ରମଣ କଲେ, କହିଛି 20,000 କ୍ରୀତଦାସ ତାଙ୍କୁ ସହଯୋଗ କରିବା ପାଇଁ ସ୍ୱତଃ ନିଜକୁ ଅଫର କରିଥିଲେ।
ସେମାନେ ଧୀରେ ଧୀରେ ପାରସିକ ନୀତି ଅବଲମ୍ବନ କରି ଟିକେ ଶାନ୍ତ ସ୍ୱଭାବ ହେଇଗଲେ, ଫଳରେ ପରବର୍ତ୍ତୀ କାଳରେ ଘୋରୀମାନେ ତାଙ୍କୁ ଓଭର ପାୱାର କରିବା ପାଇଁ ସୁଯୋଗ ପାଇଗଲେ। ଗଜନୀର ରାଜାମାନେ କେନ୍ଦ୍ରରୁ ଶାସନ କରିବା ପାଇଁ ଭଲ ପାଉଥିଲେ, କିନ୍ତୁ ଘୋରୀମାନେ ଡିସେଣ୍ଟ୍ରାଲାଇଜ୍ ଶାସନ କରୁଥିଲେ। ଯେମିତି ମୁଁ କହିଲି ଗୋଟେ ଏକ୍ସାମ୍ପଲ, ଯେଉଁଠି ଯେଉଁ ଅଞ୍ଚଳ ଜୟ କରୁଥିଲେ ସେ ରାଜାଙ୍କ ଅଧୀନରେ ତାଙ୍କୁ ଛାଡ଼ି ଦେଉଥିଲେ। ହେଲେ ବିକେନ୍ଦ୍ରୀକୃତ ଶାସନ କରିବା ପାଇଁ ସେ ପସନ୍ଦ କରୁଥିଲେ। ଗଜନୀମାନେ ମାମୁଦ ଆସିଥିଲେ କେବଳ ଲୁଣ୍ଠନ କରିବା ପାଇଁ, କିନ୍ତୁ ଘୋରୀ ଲୁଣ୍ଠନ କରିବା ସହିତ ଭାରତରେ ଏକ ସୁଦୃଢ଼ ଶାସନ ପ୍ରତିଷ୍ଠା କରିବା ପାଇଁ ସକ୍ଷମ ହେଇଥିଲେ। ତେଣୁ ଇଏ ହେଉଛି ତାଙ୍କ ଭିତରେ ଫରକ। ଗଜନୀମାନେ ଖାଲି ଲୁଣ୍ଠନ କଲେ, ଘୋରୀ ଭାରତରେ ସୁଦୃଢ଼ ଶାସନ ବ୍ୟବସ୍ଥା କରିପାରିଲେ। ଇଏ ହେଲା ଆମର ୟୁନିଟ୍ 12ର ପରିସମାପ୍ତି। ଆମେ ୟୁନିଟ୍ 13 ପଢ଼ିବା। ୟୁନିଟ୍ 13ରେ ଗୋଟେ ସ୍ୱତନ୍ତ୍ର ବିଷୟ ଅଛି। ୟୁନିଟ୍ 13 ଭିତରେ 500 ବର୍ଷର ଇତିହାସକୁ ଇତିହାସର ସାରାଂଶ ପଢ଼ା ହେଇଛି। କେଉଁ ବିଷୟରେ? ଜମି, ରାଜସ୍ୱ ଓ କୃଷି ଭିତ୍ତିକ ସମ୍ପର୍କ, ଏ ତିନୋଟି ମୁଖ୍ୟ ବିଷୟ ଉପରେ ଆମର ଏ ଅଧ୍ୟାୟଟି ଲେଖା ହେଇଛି। କ'ଣ କ'ଣ? ଜମି, ରାଜସ୍ୱ ଓ କୃଷି ଭିତ୍ତିକ ସମ୍ପର୍କ କିପରି ଥିଲା 500 ବର୍ଷ ଭିତରେ, ତାମାନେ 700 ଠାରୁ 1200 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ କୃଷି ଏବଂ ରାଜସ୍ୱ ଏବଂ ଜମିଜମାର ଅବସ୍ଥା କ'ଣ ଥିଲା ଆମକୁ ଆଲୋଚନା କରିବାକୁ ଅଛି। ଏଇଟା ଗୋଟେ ଆବଷ୍ଟ୍ରାକ୍ଟ ବିଷୟ, ତେଣୁ ଏଥିରେ ଘଟଣା ପ୍ରବାହ ନାହିଁ, ତାରିଖ ନାହିଁ, ନା ନାହିଁ, କିନ୍ତୁ ବିଶ୍ଳେଷଣ ଅଛି। ତେଣୁ ୟାକୁ ଟିକେ ଅଲଗା ପ୍ରକାର ମାଇଣ୍ଡରେ ଟିକେ ଅଲଗା ପ୍ରକାର ୟାକୁ ବିଚାର କରିବାକୁ ପଡ଼ିବ। କ'ଣ ହେଲା? ଧୀରେ ଧୀରେ ଭୁଲିଯାଆନ୍ତୁ, ଯୁଦ୍ଧ ବୁଦ୍ଧକୁ ଛାଡ଼ିକି ମୁଣ୍ଡକୁ କାଢ଼ି ଏଇନା ଗୋଟେ ଅଲଗା ପାଠ ଆମେ ଆଲୋଚନା କରୁଛେ। ଧୀରେ ଧୀରେ ଚାଷ ଜମି ଓ ତାର ଗୁରୁତ୍ୱକୁ ଉପଲବ୍ଧି କରିବାକୁ ଲାଗିଲେ ସମସ୍ତେ, କାରଣ ଜୀବିକା ଜୀଇଁବା ପାଇଁ ଏକମାତ୍ର ପନ୍ଥା ହଉଛି ଚାଷ। ବ୍ୟବସାୟରୁ ଅର୍ଥ ଆମଦାନୀ ହେଲେ କ'ଣ ହବ? ଖାଦ୍ୟ ତ ଏକାନ୍ତ ଆବଶ୍ୟକ। ଖାଦ୍ୟ କୋଉଠୁ ଆସିବ? ଖାଦ୍ୟ ଚାଷ ଜମିରୁ ଆସିବ। ଯଦି କୃଷି ନାହିଁ, ଚାଷ ନାହିଁ, ଉତ୍ପାଦନ ନାହିଁ, ଆମେ କ'ଣ ଟଙ୍କା ଖାଇବା? ତେଣୁ ଚାଷକୁ ଅଗ୍ରାଧିକାର ଦବା ଆରମ୍ଭ ହେଲା। ସମସ୍ତେ ଉପଲବ୍ଧି କଲେ ଏଇ 500 ବର୍ଷ ଭିତରେ ଧୀରେ ଧୀରେ ସମସ୍ତଙ୍କ ମନ ଭିତରେ ଚାଷ ପ୍ରତି ଇଣ୍ଟରେଷ୍ଟ ବା ଆଗ୍ରହ ବୃଦ୍ଧି ପାଇଲା। ଚାଷ ପାଇଁ କ'ଣ କ'ଣ ଦରକାର? ଜମି ଦରକାର, ଚାଷର ରାଜସ୍ୱ ବ୍ୟବସ୍ଥା ହେବା ଦରକାର, ଏବଂ ଜମି ମାଲିକମାନଙ୍କ ସହିତ ଜମିଜମା ସହିତ ସମ୍ପର୍କ ସ୍ଥାପିତ ହେବା ଦରକାର। ୟାର ପୂର୍ବରୁ କ'ଣ ଥିଲା? ପୂର୍ବରୁ କ'ଣ ଥିଲା? ଚାଷ ଜମିକୁ ଅର୍ଥ ଆକାରରେ ବ୍ୟବହାର କରାଯାଉଥିଲା। ଫର ଏକ୍ସାମ୍ପଲ, ସରକାର ଚାକିରିଆ ଯିଏ ସରକାରଙ୍କ ଚାକିରି କରୁଛି, ରାଜପରିବାର ଚାକିରି କରୁଛି, ତାକୁ ଖଣ୍ଡେ ଜମି ଦେଇ ଦିଆଯାଉଥିଲା, ଦରମା ଦିଆଯାଉଥିଲା, ଜମି ସେ ତାର ଚାଷବାସ କରିକି ଯାହା ପଇସା ପାଉଥିଲା ସେ ତାର ସଂସାର ଚଳାଉଥିଲା ଏବଂ ସରକାରୀ କାର୍ଯ୍ୟ କରୁଥିଲା। ମନ୍ଦିର ମାନଙ୍କୁ ଦେଇ ଦିଆଯାଉଥିଲା ମନ୍ଦିର ପରିଚାଳନା ପାଇଁ, ବ୍ରାହ୍ମଣ ମାନଙ୍କୁ ଦିଆଯାଉଥିଲା ଜ୍ଞାନ, ଶିକ୍ଷା ଏବଂ ମନ୍ଦିର ପରିଚାଳନା ପାଇଁ। ମୁସଲମାନ ମାନେ ଯେତେବେଳେ ଭାରତକୁ ଆସିଲେ, ସେମାନଙ୍କ ଠାରୁ ଭାରତୀୟମାନେ ଶିକ୍ଷା କଲେ ଯେ ଟଙ୍କା ଆକାରରେ ମଧ୍ୟ ସେଟଲମେଣ୍ଟ କରିହେଉଛି। ତେଣୁ ଚାଷ ଜମିକୁ ୟାଦ୍ୱାରା ରାଜସ୍ୱର କ୍ଷତି ହେଲା। ଏଥର ଅନୁଭୂତ ହେଲା, ଯେତେବେଳେ ମୁସଲମାନମାନଙ୍କ ସହିତ ସଂସ୍ପର୍ଶରେ ଆସିଲେ, ସେମାନେ ଜାଣିଲେ ଯେ
ଚାଷ ଜମିକୁ ଚାଷ ଜମିର ଆୟ ହଉଥିବା ଅର୍ଥ ଦ୍ୱାରା ହିଁ ଏ କାର୍ଯ୍ୟ ଏସବୁ ମେଣ୍ଟେନ ହେଇପାରିବ। ଚାଷ ଜମିର ଯେତେବେଳେ ଗୁରୁତ୍ୱ ବୃଦ୍ଧି ପାଇଲା ସେତେବେଳେ ବୃହତ ଚାଷୀ ମଧ୍ୟବିତ୍ତ ଚାଷୀ କ୍ଷୁଦ୍ର ଚାଷୀ ସୃଷ୍ଟି ହେଲେ। ଯେତେବେଳେ ଗୁରୁତ୍ୱ ବଢ଼ିଗଲା ବିଭିନ୍ନ ପ୍ରକାର ଚାଷୀ କୂଳ ଦେଖିବାକୁ ମିଳିଲେ। ଆମେ ଆଲୋଚନା କରୁଛେ ଜମି ଜମି ଜମା ପରେ ଭାଗ ଚାଷୀ କୃଷି ଭୃତ୍ତଙ୍କ ମଧ୍ୟ ସୃଷ୍ଟି ହେଲା, ମାନେ ଗୋଟେ ପ୍ରକାର ଚାଷୀ କୂଳର ଦେଖାଦେଲା। ଚାଷ ଜମି ବର୍ତ୍ତମାନ ମଧ୍ୟବର୍ତ୍ତୀ ଯୁଗର ଏକ ଗୁରୁତ୍ୱପୂର୍ଣ୍ଣ ଆୟର ପନ୍ଥା ହେଇଗଲା ଏବଂ ଚାଷ ଜମି ବ୍ୟକ୍ତିଗତ ସମ୍ପତ୍ତିରେ ପରିବର୍ତ୍ତିତ ହେବାକୁ ଲାଗିଲା। ଚାଷ ଜମି ଆଗରୁ ରାଜାଙ୍କର ଇଟ୍ ଇଜ୍ ଅଟୋମେଟିକାଲି ରାଜାଙ୍କର ଥିଲା, କିନ୍ତୁ ଧୀରେ ଧୀରେ ୟାକୁ ଏହାର ମାଲିକାନା ଦିଆଗଲା ଅନ୍ୟମାନଙ୍କୁ, ଯୋଉଥିରେ ସାମନ୍ତ ପ୍ରଥାର ମଧ୍ୟ ଯୋଉ ସାମନ୍ତ ମାନେ ଜମିଦାରୀ ପ୍ରଥାର ଉନ୍ମେଷ ହେଇଥିଲା। ଏଠି ଜମି ଭିତରେ ଆମେ ଆସିବା ଜମି ଦାନ ଲ୍ୟାଣ୍ଡ ଗ୍ରାଣ୍ଟ। ଜମି ଦାନ କହିଲେ ବ୍ରାହ୍ମଣ ଓ ଧର୍ମ ଅନୁଷ୍ଠାନ ମାନଙ୍କୁ ଦାନ ଦିଆଯାଉଥିଲା ମନ୍ଦିରର ପରିଚାଳନା ଏବଂ ବ୍ରାହ୍ମଣ ମାନଙ୍କୁ ଜମି ଦାନ କରାଯାଉଥିଲା ତାଙ୍କର ମେଣ୍ଟେନାନ୍ସ ପାଇଁ। ଭୂ ଦାନ ଆରମ୍ଭ ହୋଇଥିଲା ଚତୁର୍ଥରୁ ପଞ୍ଚମ ଶତାବ୍ଦୀ ମଧ୍ୟରେ। କଣ ପାଇଁ ଭୂଦାନ ପରମ୍ପରା ଚତୁର୍ଥ ପଞ୍ଚମ ଶତାବ୍ଦୀରେ ଦକ୍ଷିଣ ଭାରତରେ ଆରମ୍ଭ ହୋଇଥିଲା ଆଜ ଏ ଟୋକନ ଅଫ୍ ଗ୍ରେସ୍, କାହା ଉପରେ ସନ୍ତୁଷ୍ଟ ହେଇକିରି ତାଙ୍କୁ ଦାନ ଦିଆଯାଉଥିଲା, ପୁରସ୍କାର ଆକାରରେ ଦାନ ଦିଆଯାଉଥିଲା। ଦୁଇ ପ୍ରକାର ଦାନ ଥିଲା ଭୂଦାନ, କଣ ଧାର୍ମିକ ଦାନ। ଧାର୍ମିକ ଦାନରେ କଣ ଥିଲା ବ୍ରହ୍ମଦେୟ ଓ ଦେବଦାନ। ବ୍ରହ୍ମଦେୟ ଦେବଦାନ, ବ୍ରହ୍ମଦେୟ କହିଲେ ଏକାଧିକ ବ୍ରାହ୍ମଣ ମାନଙ୍କୁ ଯୋଉ ଦାନ ଦିଆଯାଏ ତାକୁ ବ୍ରହ୍ମଦେୟ କୁହାଯାଉଥିଲା, ଆଉ ମନ୍ଦିର ପରିଚାଳନା ପାଇଁ ଯୋଉଟା ଦିଆଯାଉଥିଲା ତାକୁ ଦେବଦାନ। ଆଉ ଗୋଟେ ହଉଛି ଅଗ୍ରାହାର, ଆଉ ଏକ ପ୍ରକାର ଦାନ ଦିଆଯାଉଥିଲା ତାକୁ ଅଗ୍ରାହାର କୁହାଯାଏ। ଅଗ୍ରାହାର ଅର୍ଥ ହଉଛି ଗୋଟେ ଗୋଟେ ଅଞ୍ଚଳକୁ ଗୋଟେ ଗୋଟେ ଗ୍ରାମକୁ କିଛି ଜମିଜମା ଦାନରେ ଦିଆଯାଉଥିଲା। ସେମାନେ ଏଇ ଜମି ଚାଷ କରି ଖାଦ୍ୟ ପ୍ରସ୍ତୁତ କରୁଥିଲେ, କର ରାଜାଙ୍କୁ ଦେଉଥିଲେ, ସୈନ୍ୟ ବାହିନୀ ମେଣ୍ଟେନ କରୁଥିଲେ ଏବଂ ଆବଶ୍ୟକ ସ୍ଥଳେ ରାଜାଙ୍କ ପାଇଁ ଯୁଦ୍ଧରେ ଉତ୍ତୀର୍ଣ୍ଣ ଅବତୀର୍ଣ୍ଣ ହଉଥିଲେ। ସପ୍ତମ ଶତାବ୍ଦୀ ବେଳକୁ ରାଜକର୍ମଚାରୀ ମାନଙ୍କର ଭରଣ ପୋଷଣ ନିମନ୍ତେ ଏ ଜମିଜମା ଦିଆଗଲା, ପରମାନେଣ୍ଟ ସେଟଲମେଣ୍ଟ କରିଦିଆଗଲା। ସାରା ଜୀବନ ପାଇଁ ରାଜକର୍ମଚାରୀ ମାନଙ୍କୁ ଯିଏ ଯୋଉ ପୋଷ୍ଟରେ ରହିଲା, ଯେମିତି ଆମର ବର୍ତ୍ତମାନ ଅମୁକ ଚାକିରି ପାଇଁ ଏତିକି ଦରମା, ଅମୁକ ଚାକିରି ପାଇଁ ଏତିକି ଦରମା ଫିକ୍ସ କରାହଉଛି, ସେତେବେଳେ ଅମୁକ ପୋଷ୍ଟ ପାଇଁ ଏତିକି ଜମି, ଅମୁକ ଇଏ ପାଇଁ ଏତିକି ଜମି ଥିଲା, ତେଣୁ ଯାହାର ସେ ସେ ପରିମାଣର ଜମି ଆବଶ୍ୟକ ସେ ସେ ପୋଷ୍ଟ ପାଇଁ ଲାଳାୟିତ ହଉଥିଲା ବା ସେ ପୋଷ୍ଟରେ ଜଏନ୍ ହଉଥିଲା। ଇଏ ହଉଛି ଜମି ଦାନର ବ୍ୟବସ୍ଥା। ହଁ, ଆଉ ଗୋଟେ ପ୍ରକାର ଜମିଦାନ ଦିଆଯାଉଥିଲା ସୈନ୍ୟମାନଙ୍କୁ, ଯୋଉମାନେ ନିୟମିତ ସୈନ୍ୟ ବିଭାଗରେ ଯୋଗ ଦେଇଥିଲେ, ଯୁଦ୍ଧ ସମୟରେ ରାଜାଙ୍କୁ ଯୁଦ୍ଧରେ ସହଯୋଗ କରୁଥିଲେ, ଅନ୍ୟ ସମୟରେ ଜମିଜମା ଚାଷ କରି ବା ଭାଗ ଲଗେଇ ଯୋଉ ଆୟ କରୁଥିଲେ ସେ ତାଙ୍କର ଭରଣ ପୋଷଣ କରୁଥିଲେ। ଲ୍ୟାଣ୍ଡ ରାଇଟ୍ସ ଜମିଜମାର ଅଧିକାର କେଉଁମାନଙ୍କୁ ଦିଆଯାଇଥିଲା, ଆର୍ ଏସ୍ ଶର୍ମା ଏହାକୁ ବିଶେଷ ଭାବେ ବିଚାର କରିଛନ୍ତି। ତାଙ୍କ କହିଲେ ତାଙ୍କ ମତରେ ଚାଷୀ ହେଲେ ମାଲିକ, ତିନି ପ୍ରକାର ମାଲିକାନା ଦେଖାଯାଉଥିଲା। ଚାଷ ଜମିର ଚାଷୀମାନେ ଥିଲେ ମାଲିକ, ଆଉ ଏକ ପ୍ରକାର ମାଲିକାନା ଦେଖାଯାଉ ରାଜାମାନେ ଥିଲେ ମାଲିକ, ଆଉ ଏକ ପ୍ରକାର ମାଲିକାନା ଦେଖାଯାଉଥିଲା ଯେ ଉଭୟ ଜଏଣ୍ଟ ଓନରସିପ୍, ଚାଷୀ ଓ ରାଜା ଦି ଜଣ ଯାକ ଜମି ଉପରେ ମାଲିକ ଥିଲେ। ତେଣୁ ଜମିର ମାଲିକାନା ଏଇ ତିନି ଜଣଙ୍କ ପାଖରେ ଥିଲା, ଆଇଦ ରାଜାଙ୍କ ପାଖରେ ଥିଲା, ଧର ଜମିର ମାଲିକ ଉପରେ ଥିଲା, କିମ୍ବା ଉଭୟଙ୍କ ପାଖରେ ଥିଲା।
ତାପରେ କିନ୍ତୁ ଆମେ ଟିକେ ଯଦି ଏଠି ମେନସନ କରିବା ଅତୀତ ନେଇ ଅବସ୍ଥା ନଥିଲା, ଅତୀତରେ ସବୁ ରାଜାଙ୍କ ଅଧୀନରେ ଥିଲା। ଯାଜ୍ଞବଳ୍କ ଓ ବୃହସ୍ପତି ଏମାନଙ୍କ ଗ୍ରନ୍ଥରେ ଉଲ୍ଲେଖ କରିଛନ୍ତି, ଯାଜ୍ଞବଳ୍କ ଆଉ ବୃହସ୍ପତି ତାଙ୍କ ଗ୍ରନ୍ଥରେ ଉଲ୍ଲେଖ କରିଛନ୍ତି ଯେ ମହିପତି ଥିଲେ ରାଜା ଯାହାଙ୍କ ଅଧୀନରେ ଜମିଜମା ଥିଲା, କ୍ଷେତ୍ର ସ୍ୱାମିନୀ ଯିଏ ଜମିର ମାଲିକ, ରାଜାଙ୍କ ପରେ ଯିଏ ଜମିର ମାଲିକ ତାକୁ କ୍ଷେତ୍ର ସ୍ୱାମିନୀ କୁହାଯାଉଥିଲା। ଏମାନଙ୍କ ନାଁ ସବୁ ଉଲ୍ଲେଖ ଅଛି ଯାଜ୍ଞବଳ୍କର ଆଉ ବୃହସ୍ପତିଙ୍କ ଲେଖାରେ। କୃଷକ ଯିଏ ଚାଷ କରେ ଏବଂ ଭାଗ ଚାଷ, ଧୀରେ ଧୀରେ ଜମିଦାରୀ ପ୍ରଥା ଆସିଲା, ଯୋଉ ଯୋଉ ଜମି ମାଲିକ ମାନଙ୍କ ଅଧୀନରେ ଅଧିକା ଅଧିକା ଜମି ହେଲା ସେମାନେ ନିଜକୁ ଜମିଦାର ବୋଲେଇଲେ, ସାମନ୍ତ ବୋଲେଇଲେ। ଏମାନଙ୍କୁ କୁହାଗଲା ମହାମଣ୍ଡଳେଶ୍ୱର, ମଣ୍ଡଳେଶ୍ୱର, ମଣ୍ଡଳୀ, ଏମିତି ସବୁ ସେମାନେ ଉପାଧି ଧାରଣ କରି ଚାଷ କରିବା ବା ଚାଷ ଜମିର ମାଲିକାନା ଏନ୍ଜୟ କରୁଥିଲେ ବା ଉପଭୋଗ କରୁଥିଲେ। ୟାପରେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା ରାଜସ୍ୱ ବ୍ୟବସ୍ଥା। ରାଜସ୍ୱ ବ୍ୟବସ୍ଥା, ରାଜସ୍ୱ ବ୍ୟବସ୍ଥା ବିଷୟରେ ମାନେ ଏଇ ଯୋଉ 500 ବର୍ଷ 700-1200 ଖ୍ରୀଷ୍ଟାବ୍ଦ ଭିତରେ ଏଇ 500 ବର୍ଷ ଭିତରେ ରାଜସ୍ୱ ବ୍ୟବସ୍ଥା କଣ ଥିଲା? ସବୁବେଳେ ବସ୍ତୁ ଆକାରରେ ରାଜସ୍ୱ ସଂଗୃହିତ ହଉଥିଲା, ଏ ସମୟରେ ଟଙ୍କା ଆକାରରେ ହଉନଥିଲା ଏବଂ ରୋଜଗାରର ପ୍ରଧାନ ଆଧାର ଥିଲା ଚାଷ। ଚାଷ ଯଦିଓ ବ୍ୟବସାୟ ତାକୁ ଆଦାୟ ହଉଥିଲା କିନ୍ତୁ ମୂଳ ସ୍ରୋତ ଥିଲା ରାଜସ୍ୱର ଚାଷ ଏବଂ ସବୁ ଜିନିଷ ଆକାରରେ କର ରାଜସ୍ୱ ଆଦାୟ କରାଯାଉଥିଲା। ରାଜ୍ୟ ସବୁବେଳେ ଭରଣା ଖର୍ଚ୍ଚ ବୃଦ୍ଧି ହଉଥିଲା, ମାନେ ପ୍ରତି ବର୍ଷ ଯେ ସମାନ ଖର୍ଚ୍ଚ ହବ ରାଜ୍ୟରେ କିଛି ମାନେ ନାହିଁ, ତାର କାରଣରେ ତାର କିଛି ଗୋଟେ କାରଣ ଆଗ ଆଲୋଚନା କରିଦେବା। ରାଜ୍ୟର ଖର୍ଚ୍ଚ ସବୁ କଣ ପାଇଁ ହଉଥିଲା? ପ୍ରଜା ମଙ୍ଗଳ ପାଇଁ ହଉଥିଲା। କୋଉଠି କେନାଲ ଖୋଳା ହବ, କୋଉଠି ଜଳସେଚନ ହବ, ଇଏ ସବୁ ପାଇଁ ଲୋକଙ୍କୁ, ଯେହେତୁ ଚାଷ ଜମିରୁ ସେମାନେ ଅଧିକ ଉତ୍ପାଦନ କରୁଥିଲେ ତେଣୁ ତାଙ୍କୁ ସେ ସୁବିଧା ଯୋଗାଇ ଦେବା ପାଇଁ ଅଧିକା ଅର୍ଥର ଆବଶ୍ୟକ ପଡୁଥିଲା ଏବଂ ପ୍ରଜା ଯୁଦ୍ଧ ହେଲେ ଖର୍ଚ୍ଚ ବଢୁଥିଲା, ନିରାପତ୍ତା ତାଙ୍କର ସିକ୍ୟୁରିଟି ପାଇଁ ମଧ୍ୟ ଖର୍ଚ୍ଚ ହଉଥିଲା। ତାପରେ ବ୍ରହ୍ମଦେୟ ଦେବଦାନ ମଧ୍ୟ ହଉଥିଲା, ବ୍ରାହ୍ମଣ ମାନଙ୍କୁ ଯୋଉ ଦିଆ ହେଇଗଲା ସେଥିରୁ କର ଆସୁନଥିଲା, ଦେବତା ମାନଙ୍କୁ ଯୋଉ ଦିଆ ହେଇଗଲା କର ଆସୁନଥିଲା, ଫଳରେ ଧୀରେ ଧୀରେ ରାଜ୍ୟର ଆୟ ବୃଦ୍ଧି କରିବା ଦରକାର ପଡ଼ିଲା। ତେଣୁ ସେମାନେ ଧୀରେ ଧୀରେ ବିଭିନ୍ନ ପ୍ରକାର ଏଇସବୁ କାରଣ ଯୋଗୁଁ ପ୍ରଜାମଙ୍ଗଳ, ଯୁଦ୍ଧ, ରାଜଖର୍ଚ୍ଚ ଆଉ ନିରାପତ୍ତା ଏବଂ ମନ୍ଦିର ବାଣିଜ୍ୟ ପରିଚାଳନା ପାଇଁ ଯୋଉ ଖର୍ଚ୍ଚ ହବ ସେଥିପାଇଁ ଧୀରେ ଧୀରେ କରର ମାତ୍ରା ବୃଦ୍ଧି ହେବାକୁ ଲାଗିଲା। କେତେ ଗୁଡ଼ାଏ କର ସହିତ ଯେମିତି କର ଲାଗୁ ହଉଥିଲା ସେତେବେଳେ ନାଁ ଗୁଡାକ ଦିଆହେଇଛି, ଭୋଗ, ଭାଗ, କର, ଉପରିକର, ହିରଣ୍ୟ, ଏସବୁ ନାଁ ବିଭିନ୍ନ ପ୍ରକାର କର ସେତେବେଳେ ଆଦାୟ କରାହଉଥିଲା, ଏଇସବୁ କର ନାଁ ସବୁ ଏମିତି ଥିଲା। ତାପରେ ଜମି ମାଲିକ ଓ କୃଷକ, ହର୍ଷବର୍ଦ୍ଧନଙ୍କ ପରେ ଚାଷୀମାନେ ହେଲେ ଉତ୍ପାଦକ ଓ କରଦାତା। ହର୍ଷବର୍ଦ୍ଧନଙ୍କ ପର୍ଯ୍ୟନ୍ତ ହର୍ଷବର୍ଦ୍ଧନଙ୍କ ପରେ ମାନେ ଏଇ ଯୋଉ ପିରିୟଡ ଆମେ ଆଲୋଚନା କରୁଛୁ 500 ବର୍ଷର ଇତିହାସ, ୟା ଭିତରେ ଚାଷୀମାନେ ହେଲେ ଉତ୍ପାଦକ ଓ କରଦାତା। ସେମାନେ କଣ କଣ କର ଦଉଥିଲେ? ଭୋଗ, ଭାଗ, କର, ଉପରିକର, ହିରଣ୍ୟ, ଉଦ୍ରଙ୍ଗ ଇତ୍ୟାଦି ଇତ୍ୟାଦି ନାମରେ ସେମାନଙ୍କୁ କର ଦବାକୁ ପଡୁଥିଲା। ଏ ବିଷୟରେ ରଣବୀର ଚକ୍ରବର୍ତ୍ତୀ କୁହନ୍ତି ଯେ ଚାଷୀମାନେ ଯୋଉ କର ଦଉଥିଲେ
ଆଉ ରାଜାମାନେ ଯୋଉ କର ପାଉଥିଲେ ୟା ଭିତରେ କିଛି ମଧ୍ୟସ୍ଥି ମଧ୍ୟ ଥିଲେ, କର ଆଦାୟକାରୀ ଏବଂ ସେମାନେ କିଛି କିଛି ପାରିଶ୍ରମିକ ନଉଥିଲେ, ତାଙ୍କ ପାଖରେ କିଛି ପଇସା ରହିଯାଉଥିଲା, ସିଧା ଚାଷୀମାନଙ୍କ ପାଖରୁ ରାଜକୋଷ ରାଜସ୍ୱରେ ପଇସା ପହଞ୍ଚି ପାରୁନଥିଲା। ତେଣୁ ରଣବୀର ଚକ୍ରବର୍ତ୍ତୀ କହିଛନ୍ତି ଯେ ମଝିରେ କିଛି ମିଡିଲମ୍ୟାନ ବା ମଧ୍ୟସ୍ଥି ବା ଯାହାକୁ ଆମେ ଟିକେ ଶସ୍ତା ଭାଷାରେ କହିବା ଦଲାଲ ଥିଲେ, ଯେଉଁମାନେ ତାଙ୍କର ସର୍ଭିସ ପାଇଁ କିଛି ପଇସା ମଝିରେ ଆତ୍ମସାତ କରୁଥିଲେ। ତାପରେ ଆଉ ଗୋଟେ ବିଷୟ ଆସିଲା ଆମର ଆଗ୍ରାରିଆନ ରିଲେସନ, ଜମି ମାଲିକଙ୍କର ଜମି ସହିତ କି ପ୍ରକାର ସମ୍ପର୍କ ଥିଲା। ଭାରତୀୟ ପରମ୍ପରାରେ ଜମିକୁ ଧରିତ୍ରୀକୁ ମାତା ବୋଲିକିରି କୁହାଯାଏ, ମାଙ୍କ ଠାରୁ ଆମେ ଆମର ସମସ୍ତ ପ୍ରକାର ଖାଦ୍ୟ ଆଦାୟ କରୁ, ଆମେ କର୍ଷଣ କରୁ, ଜମିକୁ ଆମେ କର୍ଷଣ କରୁ, କିନ୍ତୁ ମାନେ ଆମେ ଜମିକୁ ଖଣ୍ଡିଆ ଖାଉରା କରୁ, ତା ପରିବର୍ତ୍ତେ ସେ ଆମକୁ ଖାଦ୍ୟ ଦିଏ। ତେଣୁ କେବଳ ମା ହିଁ ତା ସମ୍ଭବ, ଆମେ ମାଙ୍କୁ ଯେତେ ଯାହା କଲେ ମଧ୍ୟ ସେ ଆମକୁ ପୋଷଣ ଦେଇଥାଏ। ଧୀରେ ଧୀରେ ଜମିର ଏକ୍ସପାନ୍ସନ କେମିତି ହେଲା, ଯେତେବେଳେ ଅନୁଭୂତ ହେଲା ଯେ ଜୀବିକା ସହ ଖାଦ୍ୟ ଯୋଗାଇବା ଖାଦ୍ୟ ମଧ୍ୟ ଏକାନ୍ତ ଆବଶ୍ୟକ, ଧୀରେ ଧୀରେ ଜମିର ମାତ୍ରା ବୃଦ୍ଧି କରିବାକୁ ଲାଗିଲା। ଏମିତି ବହୁତ ଜାଗା ଥିଲା ଯୋଉଗୁଡ଼ାକ ଟାଙ୍ଗରା ଭୂଇ ଥିଲା, ଅନୁର୍ବର ଥିଲା, ତାକୁ ସବୁ ଚାଷ ଉପଯୋଗୀ ବନିଆଗଲା ଧୀରେ ଧୀରେ। କାରଣ ଏକ ତ ରାଜାମାନେ ଚାହିଁଲେ ଅଧିକା କର ଆଦାୟ କରିବେ, ଚାଷରୁ ଅଧିକା କର ଆୟ କରିବେ, ଲୋକ ସଂଖ୍ୟା ବଢ଼ିଲା, ଖାଦ୍ୟର କନଜମ୍ପସନ୍ ବଢ଼ିଲା, ପୁଣି ଉତ୍ପାଦନ ସେ ଅନୁସାରେ ବଢ଼ିବା ଦରକାର। ଉତ୍ପାଦନ ପାଇଁ ଲିମିଟେଡ୍ ଯୋଉ ଚାଷ ଜମି ଥିଲା, ଚାଷ ଜମିର ମାତ୍ରା ବୃଦ୍ଧି କରିବା ପାଇଁ ହେଲେ ଯୋଉ ଯୋଉ ଅଞ୍ଚଳରେ ଚାଷ ହଉଥିଲା, ଚାଷ ଉପଯୋଗୀ ଜଙ୍ଗଲ ପୋଡ଼ୁ ଚାଷ କରି ଜଙ୍ଗଲ ପୋଡ଼ିକି ସେଠି ମଧ୍ୟ ଚାଷ କରାଗଲା, ଯୋଉଠି ପାଣି ଅଛି ପାଣି ନାହିଁ ସେଠିକି ଜଳସେଚନ କରାଗଲା, କୃଷିର ଉନ୍ନତି ପାଇଁ ବିଭିନ୍ନ ପ୍ରକାର ପଦ୍ଧତି ଅବଲମ୍ବନ କରାଗଲା। ତା ଭିତରେ ଧୀରେ ଧୀରେ ଏକ୍ସପେରିମେଣ୍ଟ ଆରମ୍ଭ ହେଇଗଲା, କୋଉ କିସମରେ ଭଲ ଆମଦାନୀ ହେଉଛି, ଗୋଟେ ଜମିରେ କେତେ ପ୍ରକାର ଚାଷ ହେଇପାରିବ, ବର୍ଷ ସାରା କିପରି ସେଥିରୁ ଆୟ କରାଯାଇପାରିବ, ବିହନ ଶୋଧନ ହେଇପାରିବ ଇତ୍ୟାଦି ଇତ୍ୟାଦି ଚାଷୀର ଉନ୍ନତି ପାଇଁ ବ୍ୟବସ୍ଥା କରାଗଲା। ତାପରେ ଆଉ ଗୋଟେ ଶେଷ ବିଷୟ ହଉଛି ଆଗ୍ରାରିଆନ ଇକୋନୋମି, ଆୟର ମୂଳ ସ୍ରୋତ ଥିଲା ଚାଷ। ଆମେ ଯେହେତୁ ପଢି ଆସିଲେ ଡିଡି କୋସମ୍ବି, ଡିଡି କୋସମ୍ବି ଜଣେ ଭାରତୀୟ ଐତିହାସିକ ଯାହାକୁ ସୁନ୍ଦର ଭାବେ ଅନୁଶୀଳନ କରିଛନ୍ତି ଏବଂ ବର୍ଣ୍ଣନା କରିଛନ୍ତି ଯେ ଆୟର ମୂଳ ସ୍ରୋତ ହଉଛି ଆଗ୍ରାରିଆନ ଇକୋନୋମି, ଯେ ଯୋଉ ପର୍ଯ୍ୟନ୍ତ ଜମି ଜମାରୁ ଆୟ ନ ହେଇଛି ସେ ପିରିୟଡ କଥା, ବର୍ତ୍ତମାନ ତ ଆୟର ବିଭିନ୍ନ ପ୍ରକାର ପନ୍ଥା ଅଛି, କିନ୍ତୁ ଦୁଃଖର ବିଷୟ ରହୁଛି ଏବେ ଆୟର ବିଭିନ୍ନ ପନ୍ଥା ଥିଲେ ମଧ୍ୟ ଖାଦ୍ୟର ଆମଦାନୀ କମିବାକୁ ଲାଗିଲାଣି। ସେଥିପାଇଁ ଆମେ ସବୁ ସଚେତନ ହେବା ଦରକାର ଏବଂ ଖାଦ୍ୟ କିପରି ଆମର କୃଷି କିପରି ଉନ୍ନତି ହବ ସେଥିପାଇଁ ସମସ୍ତେ ପ୍ରଚେଷ୍ଟା କରିବା ଆବଶ୍ୟକ। ବିଦ୍ୟୁତ ମତେ ଲାଗୁଛି ଆମର ଆଜିର ଆଲୋଚନାର ପରିସମାପ୍ତି ହେଲା, ଆଉ ସମସ୍ତେ ସଚେତନ ନାଗରିକ ହିସାବରେ କୃଷି କେମିତି ପ୍ରାଧାନ୍ୟ ପାଇବ ଅଗ୍ରାଧିକାର ପାଇବ ସେଥିପାଇଁ ଟିକେ ଟିକେ କଣ୍ଟ୍ରିବ୍ୟୁଟ୍ କରିବା ଆବଶ୍ୟକ। ଧନ୍ୟବାଦ, ଆଜି ପାଇଁ ଏଠି ଆମର 13 ତ୍ରୟୋଦଶ।